जेदी सूची लाल माटी रो खोरता गड़ो केते वीर रघु सानी तो से भुई जुग जुग धरी उष्मतर ए जेदी सूची लाल माटी रो खोरता गड़ो दिनो थिला ए माटी थिला वीर ओडिया पाई करो जन्मदा केते दूर ताती उठुतिला खोरतार पाई को पुओ खंडा वर्षा ढाल धरी से बाहरी पड़ुला युद्ध को निजर वीर पणिया से जय करा केते राजा केते राज्य रानी को स्नान पुष्करणी हेले आज ना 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 ये रानी नुहति ओडिया घर रो मटी दिने जन्म नहीं बक्सी जगबंधु जय राजगुरु पिंडिक बाहुबलेन्द्र परी वीर ओडिया जो मान शुणिले फिरी मान छाती छनका पशुला आसतु देखा से मटीर पु पाइक पु आज केमी अच्छा किले 750 खंडे हबो आमे छाली छुली दउची खाइ दबो मांगरा तमको खाइ बेरे जो कणी खिया तारी माउस खाइ भी मते धरम सही बटी अबे ठिया हिच कोन बॉडी तको टेक अप करो आमे तको मसाणी को नबा राम नाम सत्य है हरि राम नाम सत्य है हरि राम नाम सत्य है हरि राम नाम सत्य है राम नाम सत्य है हरि राम नाम सत्य है तू आ पूर्व जो गुंडा टा नेलुनी सेतरे तेलुनी पक्को पड़ी थिला
सरकार आमको नहीं आमे सरकार तैयारी करी छु सरकार कथा आमे चली परिबो नहीं एटे मदवाटी हई परिबो नहीं कोर्ता माटी रे मद फैक्ट्री चलबो नहीं चलबो नहीं चलबो नहीं चलबो निया जलिबो चलती तू एट क्या मद फैक्ट्री चलबो नहीं चलबो नहीं चलबो नहीं जदी चलबो निया जलिबो निया जलिबो निया जलिबो ओए बाबू एटा गुआ खई रो की जर्दा नु हो ये होची खोरता वीर रक्त पिंडे गोडा जाऊ माठी सेठी आश्चर्य करिवो तमे हक मदवाटी इम्पॉसिबल हां देखो भाई आमे आमा मनु को एठी के आसिनु ओडिसा सरकार हमहु परमिशन देई छन बोली आमे एठी के आइचू ओडिसा सरकार भारत सरकार पृथ्वी सरकार चाहिले भी हमर एठी मदवाटी हई परिवो नाही हई परिवो नाही तमे कोन चाहो आमे समस्त मद पिउ भद्र पिलावड़ सब मद आई जंतु ना हई परिवो नाही सर एई टोका दळु को धरले हम काम सब ठीक ठाक हई जीवो सर ए फिरिंगी कोन सेठी पुष्पा सोचू चल मो सहित कथा चल सेपटू चल चल व्यस्त हुआ शिवु गला मैंने कौन गोटे बुझे देखिल मु कहल कंडीशन को सर मानि हम नहीं सर माने ये कहते डेली आको क्लब को दी कार्टन बिहर दबा पड़ो सर ओबियसली यार आम क्लब रे 24 जन मेंबर अरे कौन कहो आ जणका जदी गोटे गोटे बियर पीबे दी कार्टन तो दरकार नै हती खाली से थिंग खुदुरकुणी मंगलामा गणेश पूजा पई 50,000 टका दबा पड़िबो आ पानी पैसा तो दबो तमे कोन बाप जीपीए पुरु दउचो अरे कथाटा बुझिलो हां सुनो तमे दबो जीवो ना खाइबो को ए मापिले 4 फुट हबोनी बहुत बड़ बड़ कथा कहो ओ बाबू ए चाखंडरो ब्रह्मांड काकू बाटेबा पई 6 फुट 3 इंच हाइट कि 6 पैक बॉडी दरकार नहीं हाथ गोड़े रक्त बदल रे निया आ एठी भेजा थीबा दरकार भेजा एटा मो गा मो माटी मो मा या उपरे नजर पकेबू महाराण छाती भीतर हाथ पूरी गोली जाटा को टाणी आनीबी दादा के देखो सो बाबू झमेला कर क्लब पिला को डेली मद न देले फैक्ट्री हेइ परिबो नाही ताठु कोन छोडैथिबे भोजी चलीची खाली भोजी तो नुह मद पिया चलीची आ तू एठी अनैकरी बसिचू बाबू आसीबे सुकिला भात कोखर तरकारी खाइबे हात जनम घड़ी पुळ रे नडा बाप नियम अरे सारा ए सारा सर सरस्वती तू तो कान को कंटा पर इतने सुभ नहीं हरि शिव कौन तू सतरे मद पीछे बुढ़ा कही थी मुझे आज बड़ा बुढ़ा कही थी मदटा पी दिली कौन माँ बात अशुद्ध हो गया कौन टा अशुद्ध हो गया लो शास्त्र कही जी न पिए मद ता पहुंच का देखो गध सुन तो स्वामी श्रीनिवास रण सिंह गधो ता बाबू बागड़िया रण सिंह गधो तू एक काम कर तो एगटा बजान बुढ़ा सोई नहीं कहीं चेची ये जगत जाक गधो तू एक काम कर तो नो डाउट चुप हो रे तो तेरी लाज ना हो रही कौन नहीं
ଆରେ ମୁଁ ପୁଅ ଜନ୍ମ କରିଥିଲି କଣ ହେଇଛି ଭାଇ? କାହିଁ ତମେ ଝିଅ ଜନ୍ମ କଲେ ମୁଁ କଣ ମନା କରିଥିଲି? କନ୍ୟାଦାନ ମହାପୁଣ୍ୟ। ଶିବୁ କାହିଁ ପାଟି କରୁଛୁ? ତୁ କାହିଁକି ପାଟି କରୁଛୁ ମତେ ଟିକେ କହିବୁ କି? ହ୍ୟାଲୋ ମୁଁ ମଣିଷଟି ସର, ତୁ ମତେ କହିଲୁ, ତୁ ମତେ ତୁ ତୁ ଯୋଉ ମତେ ଜନ୍ମ କରିଛୁ, ଏକ୍ଚୁଆଲି ଜନ୍ମ କରିଛୁ ନା ଆକାଶରୁ ଖସି ପଡିଛି ମତେ ଧରିଛୁ? ସର ଯେତେବେଳେ ମୁଁ ଘରକୁ ଆସିଲି ଗଜ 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 ମୁଁ କଣ ଛୋଟ ପିଲା? ଛୋଟ ପିଲା ବଡ ବୋଲି କହିବାକୁ ତତେ ଲାଜ ଲାଗୁନି? କିରେ ତୋ ବୟସର ପିଲାମାନେ ଘର ସଂସାର ଚଳଉଛନ୍ତି, ଏ ଘର କେମିତି ଚଳୁଛି ତୁ ଜାଣିଛୁ? ବୁଲି ବାଲିକିରି ଆସି ତ ଗେମ୍ଫା ମାରି ଦଉଛୁ, ଯାହା ସବୁ ଖାଉଛୁ ତାକୁ କିଏ ଆଣୁଛି? ତମେ ଆଣୁଛ? କେମିତି ଆଣୁଛି? ରକ୍ତକୁ ପାଣି କରି ଆଣୁଛି। ପଥର ସାଙ୍ଗରେ ପଥର ହେଇଥିଲି ବୋଲି ମୋ ମାଲିକ ମତେ ଲେବର ସୁପରଭାଇଜର କରିଦେଲେ, ମାସେ ନୁହଁ କି ବର୍ଷ ନୁହଁ ରେ, 20 ବର୍ଷ କାଳ ଏଇ ହାତରେ ମୁଁ କେତେ ପାହାଡ ଭାଙ୍ଗିଛି, କେତେ ବଡ ବଡ ପଥର ଭାଙ୍ଗି ଚୁଡା କରିଛି, ତା ହିସାବ ମୁଁ ରଖିନି। ବଦଳରେ କିଛି ପାଇନି ରେ, ନା ରହିବାକୁ ଗଲେ ଭଲ ଘର କରିପାରିଲି, ନା ପେଟକୁ ଗଲେ ଭଲ ଦାନା ଦେଇପାରିଲି। ଭବିଷ୍ୟତରେ ତୁ ବଞ୍ଚିବୁ କେମିତି, ଖାଇବୁ କଣ? ଆଜିକାଲି ଦୁନିଆ ଯାହା ହେଲାଣି, ପେଟ ପୁରେଇବାକୁ ରୁଟି ଖଣ୍ଡେ ପାଇବୁନି। ପିଲାମାନେ ତମେ ସବୁ ଏଠି
ମୁଁ ତ ତମରି ମାନଙ୍କ ପାଖକୁ ଯାଉଥିଲି ମାନେ ଜଷ୍ଟ ଟିକେ ଆଗରୁ ତମରି କଥା ଆମର ଏଠି ପଡିଲା ଆମେ କହିଲୁ ଭୋଟ ଦବୁ ତ ବିଶ୍ୱନାଥ ଉତ୍ତର କବାଟକୁ ହିଁ ଦବୁ ବିଶ୍ୱନାଥ ଉତ୍ତର କବାଟ ଭଳିଆ ଚରିତ୍ର ଆମର ଏଠି ସରପଞ୍ଚ ହବା ନିହାତି ବାପା ଲୋକମାନେ କଣ ବୁଝୁଛନ୍ତି ତମେ ମାନେ କୁହ ଜମିଦାର ନାଗାର୍ଜୁନ ସାମନ୍ତରାୟ ପାଞ୍ଚ ବର୍ଷ ସରପଞ୍ଚ ହେଲା କଣ କରିଛି ସିଏ ତମେ ତ ପାଞ୍ଚ ବର୍ଷ ସରପଞ୍ଚ ଥିଲ କଣଟା ତାଡ଼ିଥିଲ ଏଇ ଥରକ ମୁଁ ସରପଞ୍ଚ ହୁଏ ଦେଖିବ କଣ କରୁଛି ଦରକାର ପଡିଲେ ତମେ ମାନଙ୍କ ଲାଗି ଜୀବନ ଦେଇଦେବି ଜୀବନଟା ତ ଦେଇଦେବ ଆଉ ଡ୍ୟାସ୍ଟା ରହିବ ତମେ ତ ମରିଯିବ ଆଉ ପାଞ୍ଚ ବର୍ଷ ପଞ୍ଚାୟତ ଚଳେଇବ କିଏ ଦେଖ ବିଶ୍ୱାସ ଆମେ ଲାଞ୍ଚ ବଟର ନୁହଁ ଲାଞ୍ଚ ନେଇ ଭୋଟ ଦବୁ ଆମ କ୍ଲବ ଘର ଛାତ ପକେଇ ଦିଅ ଦେଖିବ ବିନା ଟିଭିରେ କୋଉଠି କ୍ଲବ ଘର ଅଛି ତା ଛଡା ଇଏ ଯୁବଗୋଷ୍ଠୀ ଯଦି ଟିଭି ନ ଦେଖିବେ ଦେଶର ଉନ୍ନତି କେମିତି ହବ କିଣିଦବା ସବୁବେଳେ କୋଉ କ୍ରିକେଟ ଖେଳ ଦଉଛି ଯେ ଡିଭିଡି ମେସିନ ଟେ ଦରକାର ମଝିରେ ମଝିରେ ଆମ ଉଷା କଣ ମନା କଲେ ଲଙ୍କା ପରା ଯେତେ ବାଜିବ ସେତେ ରାଗ ଯୋଉଦିନ ଆମେ ସେଇଠି ଆଣିବୁ ତମେ ସେଇଦିନ ଆମ ସାଙ୍ଗରେ ବସି ଦେଖିବ ଆଉ ମାଉସୀ କହିଦେଇଥିବ ସେଦିନ ରାତିରେ ଭାତ ପଖାଳି ନଥିବେ ଆଉ ଗଲେ ଖାଇବେ କି ଶୋଇବ ମୋ ପିଲା କିଏ ତମେ କିଏ ତମେ ମାନେ କହିବ ମୁଁ ମନା କରିବି ଆରେ ଆମ ନେତା ତମ ନେତା ବିଶ୍ୱନାଥ ଉତ୍ତର କବାଟ ଚିନ୍ତା ଭୋଟ ଦବ କୋଉଠି ଓଷା ତମ ଚିହ୍ନଟା କରନ୍ତି ବାପା ଠେଙ୍ଗା ମୂଳରୁକ ଏ ଭୋଟ ଦବ କୋଉଠି ଜମିଦାର ବଂଶକୁ ଯେମିତି ସମ୍ମାନ ଦଉଛନ୍ତି ତାକୁ କେହି ବଦଳି ପାରିବେନି ଶିବୁ ଏକା ନୁହେଁ ତା ସାଙ୍ଗରେ ସାତ ଆଠଟା ଟୋକା ବି ଅଛନ୍ତି ଆରେ ସାତ ଆଠ ଜଣ ଆମ ବିପକ୍ଷରେ ପ୍ରଚାର କରୁଛନ୍ତି ଏ କଳାକାଉ ଗୋଷ୍ଠୀ ଭାରି ନୋଭୀ ଚାଉଳ ଫିଙ୍ଗ ଆପେ ଆପେ ଆସିବେ ଆମ ସପକ୍ଷରେ ପ୍ରଚାର କରିବେ ଆଉ କେହି ଜଣେ ବି ଆମ ସପକ୍ଷରେ ବାହାରିବେନି ଯୋଉ ଲୋକମାନେ ଆଗରୁ ଆମକୁ ଦେଖିଲେ ମୁଣ୍ଡିଆ ମାରୁଥିଲେ ଏବେ ସେମାନେ ଆମକୁ ଦେଖିଲେ ମୁଁ ବୁଲେଇ ଦେଉଛି ସେମାନଙ୍କର କିଛି ଦୋଷ ନାହିଁ ଶିବୁ ଯାହା କହୁଛି କଣ କହୁଛି ସେ ଆମେ ବାପ ପୁଅ କେହି ବି ଓଡ଼ିଆ ନୁହନ୍ତି ସମସ୍ତେ ଇଂରେଜ ଇଂରେଜ ଭାଇମାନେ ମୋ କଥାଟା ଟିକେ ଶୁଣନ୍ତୁ ଆମ ଗାଁରେ କିଏ କାଳିଆ ଅଛି କିଏ ଗୋରା ଅଛି କିଏ ସାବନା ଅଛି ହେଲେ ଆମ ଜମିଦାର ନାଗାର୍ଜୁନ ସାମନ୍ତରାୟ ଏତେ ଗୋରା କାହିଁକି ଏକ୍ଚୁଆଲି ଜମିଦାରଙ୍କ ମା ହଉଛି ଓଡ଼ିଆ ବାପା ହଉଛି ଇଂରେଜ ନାଲିଆ ପାତି ଆପଣ ଯଦି ଭାବୁଛନ୍ତି ମୁଁ ମିଛ କହୁଛି ଯାଇକି ପଚାରିକି ବୁଝନ୍ତୁ ଜମିଦାର ଘରେ ଦିଦିଟା ବୋହୁ କାହାର ପିଲା ଛୁଆ ହଉ ନାହିଁ କାହିଁକି କହୁନ କହୁଛି ଶୁଣ ଅଭିଶାପ ବ୍ରହ୍ମ ଅଭିଶାପ ପଡିଛି ସେମାନଙ୍କ ଉପରେ ଯେ ଜାଗାରେ ଯାହା ବାଦ ପଡିବ ତା ଜାତକରେ କୁଶ ବି କହଳିବ ନାହିଁ କେତେ ଦୁଷ୍ଟ ଗରିବ ଗୁରୁବା ଲୋକମାନଙ୍କୁ ସେ ଜମିଦାର ଘର ଭିତରେ ମର୍ଡର କରାଯାଇଛି କେତେ ଅଭାଗିନୀ ଗରିବ ଝିଅମାନଙ୍କୁ ଧର୍ଷଣ କରାଯାଇଛି ସେ କଥା ଭାବିଲା ବେଳକୁ ମୋ ଛାତି କଣ ହେଇଯାଉଛି ଏବେ ବି ସେ ଝିଅମାନଙ୍କର ଅତୃପ୍ତ ଆତ୍ମା ଜମିଦାର ଘର ଉପରେ ଘୁରି ବୁଲୁଛନ୍ତି କାନ୍ଦୁଛନ୍ତି ସେମାନେ ଆରେ ଭାଇ କାନ୍ଦୁଛନ୍ତି
ଏଇ ତିନି ଚାରି ଦିନ ତଳେ ମୁଁ ହାତରୁ ଫେରୁଥିଲି, ଗୋଟେ ଝିଅର ଲୁହ ମୋ କାନ୍ଧରେ ପଡିଲା। ଆରେ ତା କାନ୍ଧରେ ତ ଥରେ, ମୋ କାନ୍ଧରେ ବା କେତେ ଥର ପଡିଛି। ମହାଭାରତ ଯୁଦ୍ଧ ସରିଗଲା, ଖୋଜା ହେଲା ପାଣ୍ଡବ ବିଜୟର କାରଣ। ଅର୍ଜୁନ କହିଲେ ମୁଁ, ଭୀମ କହିଲେ ମୁଁ, ଯୁଧିଷ୍ଠିର କହିଲେ ମୁଁ, ଶେଷରେ ପଚରା ହେଲା ବେଲାଳସେନକୁ, ସେ କହିଲେ ମୁଁ କିଛି ଜାଣି ନାହିଁ, ଖାଲି ଦେଖିଛି ଗୋଟେ ଚକ୍ର ବୁଲୁଥିଲା, ଚକ୍ର ବୁଲୁଥିଲା, ସେ ଚକ୍ର ଯିଏ ଯୋଉଠି ଭୋଟ ଦବା କଥା ଦଉ, ସିଏ ଉତ୍ତର କବାଟ ହଉ କି ଦକ୍ଷିଣ କବାଟ ହଉ, ଇଭିଏମ୍ ଚକଟାକୁ ବୁଲେଇ ଦେବି, ସବୁ ଭୋଟ ଆମ ଚିହ୍ନରେ ବାଜିବ। ଇଲେକ୍ସନଟା ସରିଯାଉ, ଶିବୁ ଏକୁଟିଆ କଣ, ତା ପୁରା ପରିବାରଟାକୁ ଯଦି ଗାଁରୁ ଭିକା ନ କରିଛି, ସେତେବେଳେ ଯାଏ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ। ହେଲେ ତା ଆଗରୁ ଗୋଟେ ନୁହଁ କି ଅଧେ ନୁହଁ ଭୁଲ କରିବ ନାହିଁ, କି ବିରୋଧୀ ଦଳକୁ କଥା କହିବାକୁ ସୁଯୋଗ ଦବ ନାହିଁ। ମନରେ ରଖିବ, ଧ୍ୟାନରେ ରଖିବ, ଇଲେକ୍ସନ ଆଗରୁ ଯାବତୀୟ ହୁସିଆର ରହିବ। କିଛି କରେଇ ଦେବିନି, ମରିବ ସେ ଉତ୍ତର କବାଟ, ଆଉ ରହିଲେ ସିନା ସରପଞ୍ଚ ହବ, ଆଉ ଆମ ଆଗରେ ଛାତି ଫୁଲି ଚାଲିବ, ମାରିଦେବି ତାକୁ, ଲାଭ ଗଣ୍ଡା ହବ, ପୁଣି ଥରେ ଇଲେକ୍ସନ ହବ, ଆମେ ଜିତିବା। ଯଦି ସେୟା ନ ହେଲା, କହିଦେଉଛି ବାପା, ଯଦି ଶୁଭ ପଥର ଖଣ୍ଡେ ବସିବ, ସେଠି ଗୋଟେ ମୁଣ୍ଡ ଖସିବ। ମିଟୁ ନା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। କିଛି କଥା ହବା ଦରକାର ନାହିଁ, ଯାହା ତ ମାନ ସମ୍ମାନ ଗଲା ଗଲା, ବାକି ଯାହା ଅଛି ସେତିକି ବି ଯିବ। ସମସ୍ତେ କହିବେ ଜମିଦାର ଘର ଝିଅ, ସ୍କୁଲ ମାଷ୍ଟରାଣୀ, ଜନକଲ୍ୟାଣ କରିବ। ସେ କଣ କହୁଛନ୍ତି, ଶୁଣିଲେ କ୍ଷତି କଣ? କାହାରି କିଛି ଶୁଣିବା ଦରକାର ନାହିଁ, କାହାରି କିଛି କହିବା ଦରକାର ନାହିଁ, ତାକୁ କହିଦିଅ ତାର ଯାହା ଇଚ୍ଛା ହଉଛି ସେଇଆ କରୁ। କେତେ କଥା ଭାବିଥିଲି, କେତେ ପାଠ ପଢେଇଥିଲି, ଭାବିଥିଲି ଓଏସ୍ ପାଇକିରି ବିଡିଓ କି ତହସିଲଦାର ହବ, ଆଇଏଏସ୍ ଦେଇକିରି କଲେକ୍ଟର ମାଜିଷ୍ଟ୍ରେଟ ହବ, ଖୁସ୍ ଯା ତାକୁ କହିଦିଅ ତାର ଯାହା ଇଚ୍ଛା ହଉଛି ସେଇଆ କରୁ। ଆରେ ଥରେ ତ କହିଲି ତାକୁ, କୁହ ତାର ଯାହା ଇଚ୍ଛା ହଉଛି ସେଇଆ କରୁ, କାହା କଥା ଶୁଣିବା ଦରକାର ନାହିଁ, କାହା କଥା ଭାବିବା ଦରକାର ନାହିଁ। ଝିଅ ତ ଖଣ୍ଡେ ଫିଲ୍ମ ଦେଖୁଥିଲେ ତ, ମଝିରେ କୁଆଡେ ଯାଇନାହାନ୍ତି ନା, ତାହେଲେ ଆପଣ ହିଁ ପାଇପାରିବେ ଗିଫ୍ଟ। ପ୍ରଶ୍ନ ପଚାରୁଛି, ଆପଣ ଯଦି ଉତ୍ତରଟି ଠିକ ଦେବେ, ନେକ୍ସଟ ବ୍ରେକରେ ଆପଣ ପାଇପାରନ୍ତି ଉପହାର। ପ୍ରଶ୍ନଟି ହେଲା, ବିଶ୍ୱନାଥ ଉତ୍ତର କବାଟଙ୍କ ଦଳୀୟ ଚିହ୍ନ କଣ? ଅପସନ୍ ଏ ଠେଙ୍ଗା, ଅପସନ୍ ବି ହାତୀ, ଅପସନ୍ ସି ଛତା, ଅପସନ୍ ଡି ଜୋତା। ଫୋନ ଉଠାନ୍ତୁ, ଟାଇପ୍ କରନ୍ତୁ AL ସ୍ପେସ୍ ଦେଇ କ୍ୱେଶ୍ଚିନ୍ ନମ୍ବରଟି ଲେଖନ୍ତୁ, ତାପରେ ଏ କି ବି କି ସି କି ଡି ସଠିକ SMS କରନ୍ତୁ 560-60 ନମ୍ବରରେ। ଶୁଣନ୍ତୁ, ଉତ୍ତର ପଠେଇ ଦେଇ ରିଲାକ୍ସ ହେଇ ଯାଆନ୍ତୁ ନାହିଁ, ନେକ୍ସଟ ପାର୍ଟଟା ଦେଖନ୍ତୁ, ପୁଣି ଗୋଟେ ପ୍ରଶ୍ନ ପଚାରିବି। ସୁପର ହିଟ୍, ସୁପର ହିଟ୍, ପସନ୍ଦ ଆୟା ଲାଇକ୍ କର, ପସନ୍ଦ ନି ଆୟା ତୋ ଟେଷ୍ଟ ଚେଞ୍ଜ କର। କାରଣ କଣ ବା, ବ୍ରାହ୍ମଣ ଖାଇବାକୁ ଦେଲେ ବା ପୁଣ୍ୟ ହୁଏ। ସତରେ ମାଉସୀ କଥା କହିଲେ? ହଁ, କେତେ ଭଲ ରେ। ଆରେ ନାଇଁ ରେ, କଥାଟା ସେଠି ନୁହଁ, ଶନିବାର ଦିନ କାଳିଆ ବ୍ରାହ୍ମଣକୁ ଖାଇବାକୁ ଦେଲେ ଶନି କଟିଯାଏ ନା କଣ?
शाहरुख खान मुहर लगे कलारु धला होगला तु से लगौनु तो मुहटा पूरा तोर दात भाई हो अरे कौन किरे से क्रीम टे ଦଶମ ଶ୍ରେଣୀ ଯାଇପାରେ ଆମ ସାଙ୍ଗରେ ପାଠ ପଢୁଥିଲୁ ଏବେ କଣ ଭୁବନେଶ୍ୱରୀ ଆଣି ଦେଖେଉଛୁ ଲୋ ପିଲାଦିନେ ନାକରୁ ସିଙ୍ଗାଳି ବହୁଥିଲା କଣ ଭୁଲି ଗଲୁଣି ଛୋଟ ପିଲା ଥିଲା ଏବେ ପଢିଗଲାଣି ତ ଆମ ପାଖରେ ବସିବ ତା ସଫା ସେଟ ଧୂଳି ଲାଗିଯିବ ଆଉ ତମେ ଛୋଟ ଥିଲ ଭାରି ଭଲ ଥିଲ ପାଖେ ବସୁଥିଲ ଆମର ଆସି ଏବେ ବୟସ ରଙ୍ଗରେ ରଙ୍ଗେଇଲ କଥା କହୁନା ହ ପାଖକୁ ଆସି ଜାଣିଛୁ ମୁଁ ଯଦି ଏ କଥା ମୋ ଭାଇଙ୍କୁ କହିବି ତମ ଅବସ୍ଥା କଣ ହବ ତୋ ଭାଇ ତାଡିବ ଆମର ତୋ ଭାଇ ଗଜପତି ତ ଲୋ ତୋ ଭାଇ ପରା ଫେଲ ଷ୍ଟୁଡେଣ୍ଟ ମିଟୁ ନା ଆମର ଇଂଲିଶ କହିଲା କଣ ନାଗୁଛି ବେ ଇଂଲିଶରେ ଭଜନ ଗାଇଲା ହେଲୋ ମିଟୁ ନା ହେଲୋ ତୋ ଚକ ଘୁରୁଛି ଲୋ ଆସିକି ଧରୁନୁ ଯାଉଛି ର ଆଶ୍ଚର୍ଯ୍ୟ ଲାଗୁ କିରେ ସିଏ ତ ଗାନ୍ଧୀ ବୁଢା ପୁରା 1948 ମସିହାରୁ ମଲାଣି ତୁ ଯେମିତି କଥାବାର୍ତ୍ତା କରୁଛୁ ମତେ ଲାଗୁ ସିଏ ଯେମିତି ଫଟୋ ବାଟେ ହାତ ବଳେଇ ତୋ ସାଙ୍ଗରେ ହ୍ୟାଣ୍ଡସେକ୍ କରୁଛନ୍ତି ତାଙ୍କ ସାଙ୍ଗରେ ଚାଲି ଯାଇପାରିଛନ୍ତି ତାହେଲେ ଆଜି ଏମିତି ତୁ ବୁଢା ଏତେ ଶୀଘ୍ର ମରିବୁ କି ଆଉ କେତେ ଫିରିଙ୍ଗି ମାରୁଛୁ ବାଘ ଆମର ଜାତୀୟ ପଶୁ ତାକୁ ମାରୁଛୁ ତୁ ଯୋଉ କର୍ମ କରୁଛୁ ତୁ ଭାବିଛୁ ଜମା ଆସିକି ତୋତେ ଏତେ ଶୀଘ୍ର ନେଇଯିବ ଛାଡ଼ ସେ କଥା ଆଜି ମଦନ ସୁନ୍ଦରୀଙ୍କର ଦେଖା ସାକ୍ଷାତ ହେଇନି ଏହା ତମର ଘୋଳା ବିନ୍ଧା କରୁଛି ଚାଲ ଶୋଇବା ଚାଲ ମଲା ସିଏ କଣ ସବୁଦିନ ଦବ ବୋଲି ଠିକା ନେଇଛି ନା କଣ ଆରମ୍ଭ ହେଇଗଲା କଣ ତୁ ଶୁଣ ମାନେ ଜାଣିଛୁ ଇଂରେଜ ମାନଙ୍କ ପାଖରେ ଗରିବ ଧନୀ ସମସ୍ତେ ସମାନ ଥିଲେ ହେଲେ ବିଶ୍ୱା କେବଳ ଗରିବ ମାନଙ୍କୁ ଲୁଟୁଛି କାହା ପାଖରୁ ବିଧବା କରିଦେବା ପାଇଁ ଟଙ୍କା ନେଉଛି ତ କାହାକୁ ଇନ୍ଦ୍ରାବାସ କରିଦେବା ପାଇଁ ଟଙ୍କା ନେଉଛି ତୁ ବୁଢା ଘରେ ବସି ତୁ ଏତେ କଥା କେବେ ଜାଣୁଛୁ 5-7 ବର୍ଷ ଆଗରୁ ଘରେ ଜନତାରା ଖେଳୁଥିଲେ ଆଉ ଏବେ ଜମିଦାର ଘରେ କମ୍ପିଟିସନ କରୁଛି ହେଲେ ଜମିଦାର ମାନେ ଭଲ ଥିଲେ ଅନ୍ୟାୟ କରୁଥିଲେ ସତ ଅତ୍ୟାଚାର କରୁଥିଲେ ହେଲେ ଗରିବକୁ ସାହା ହଉଥିଲେ ଲୋ ଜେଜେ ବିଶ୍ୱା ମଉସା ଆମ ସରପଞ୍ଚ ତାକୁ ଆମେ ଜିତେଇଛୁ ତାକୁ ଜିତେଇବା ପାଇଁ ଦିନ ରାତି ଆମେ କରିଛୁ ଶୋ
ଆଉ ଫର୍ଦର ଟାଇମ୍ ମଉସା ତୁ ପତୁଟେ କହିବୁ ତୋ ମୋ ଭିତରେ ଘରେ ପାଚେରୀ ଠିଆ ହବ। ଏଇଟା କିଛି ନୂଆ କଥା ନୁହେଁ। ସେତେବେଳେ ବଳି ପଡ଼ା ଜମିଦାର ମାନଙ୍କ ଭଳି ବେଇମାନ ଥିଲେ ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ଦାରୁ ଠେଙ୍ଗର ପିଣ୍ଡିକ ବାହୁବଳେନ୍ଦ୍ର ଭଳି ସିପାହୀ ମାନଙ୍କୁ ସେ ଧରେଇ ଦଉଥିଲେ ଇଂରେଜ ମାନଙ୍କ ହାତରେ। ତୁମମାନେ ଯେମିତି ନିଜ ସ୍ୱାର୍ଥ ପାଇଁ ଏ ପଞ୍ଚାୟତରେ ଗୋଟେ ଡାଉଟ ରାତକୁ ଦେଖିଦେଲ। ଏଇଟା ଟଙ୍କା ମଦ ବୋତଲ ଆଉ କୁକୁଡ଼ାର ଲୋଭ ଦେଖେଇ ସେଇ ମାଟି ମାଆକୁ ଦବାକୁ ଛଡ଼େଇ ନେଲେ। କେହି ଥରେ ଚିନ୍ତା କରନି ଏ ମାଟିର ମୂଲ୍ୟ କେତେ। ମାଙ୍କେଡ଼ା ପଥର କଟକ ଭୁବନେଶ୍ୱର କି ନ୍ୟାସନାଲ ହାଇୱେ ସାଇଟ୍ରେ ହେଇଥାନ୍ତା ଆଜି କୁଣ୍ଠ 25 ଲକ୍ଷ ବିକିଥାନ୍ତେ। ଏ ମାଟିରେ ପରା ଦୁବ କହଳୁନି କହିଲା କଣ ନା ମୂଲ୍ୟ। ରକ୍ତ ଚିଣିଥିବା ଲୋକ ମାଟିର ମୂଲ୍ୟ ମଦ ଚିଣିଥିବା ଲୋକ ନୁହେଁ। ତତେ ଯଦି କେବେ ସେ ନିଶା ଘରେ କେବେ ମାଟିକୁ ଚିପୁଡ଼ି ଦେଖିବୁ ଖାଲି ରକ୍ତ ଝରୁଛି ରକ୍ତ। ଆମର ବା 3-4 ବିୟର ଫ୍ୟାକ୍ଟ୍ରି ଇଏ ଖୋର୍ଦ୍ଧାରେ ଏ ଲୋକ ଯେତିକି ବିୟର ପିଇକି ମୃତୁଛନ୍ତି ମତେ ଲାଗୁଛି ଏ ମାଟି ଚିପୁଡ଼ିଲେ ଖାଲି ବିୟର ବାହାରିବ। ଶୁଣୁ ବୁଢ଼ା ତତେ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି ମୋ ବିପି ବଢ଼ାନି। ତୋ କଥା ଶୁଣିକି ମତେ ଲାଗୁଛି ଆଉ 2-4 ଭିତରେ ମୋ ଭିତରେ ଜୟୀରାଜଗୁରୁ ପଶିଯିବେ ଖଣ୍ଡା ପଣ୍ଡା ଧରିକି ଭୁସି ଭାସି ଦେବି। ମୁଁ ଆଉ ଆସିବିନି କେବେ କେବେ ଆଉ ଆସିବିନି। ମୁଁ କେତେ ଥର ମୁଁ ତତେ କହିଛି ତୋ ସାଙ୍ଗର ପିଲାମାନେ କେରଳ ସୁରଟ ଯାଇ ଟଙ୍କା ରୋଜଗାର କରୁଛନ୍ତି ତୁ ବି ଯା। ହେଲେ ମୋ କଥା ତ ଶୁଣିଲୁନି ଏଠି ବାପାର ଦୋକାନ ସାଙ୍ଗରେ ଢଗଡ ବହି ବୁଲୁଛୁ। ତୁ କଣ କହୁଛୁ ସମସ୍ତେ କହନ୍ତି ମା ପେଟକୁ ଦେଖେ ମାଇପ ପିଟିକୁ ଦେଖେ ତୁ ମା ହେବି ମୋ ପିଟିକି ଦେଖୁଛୁ ତୁ କଣ ଭାବୁଛୁ ମୋତେ ବାହାର ଜାଗାରେ ମୁଁ ଖଣ୍ଡିଆ ମୋତେ ଖାଇବା ମିଳିବନି। ବାହାର ଦିଦିନ ଲଗେଇଲେ ମୋତେ ମନେ ପଡ଼େ ଜାଣିଛୁ ନା କି ଘରେ ମୋ ମା ଅଛି ମୋ ଭଉଣୀ ଅଛି। ଆରେ ମୁଁ ରୋଜଗାର ନକଲେ କଣ ହେଲା ମୋ ପାଇଁ ଚାରିପଟେ ତମ ବାଡ଼ ଅଛି ନହେଲେ ଏ ଦୁନିଆ ଯାହା ହେଇଗଲେ ନା ତମେ ଘରୁ ବାହାରି ପାରୁଛନି। ଆଉ ଆଉ କାହା ପାଇଁ ଧାକ ଦେଇ ବୁଲୁଛୁ ରାତିରେ ରାତିରେ କେମିତି ଶୋଉଛୁ ଏ ବେକାର ବେରୋଜଗାର ତୁ କାହା ପାଇଁ। ଆଉ ତୁ ଆଜି ସେମିତି କଥାବାର୍ତ୍ତା କରୁଛୁ ନା ମୋତେ ଲାଗୁଛି ମୁଁ ମରି ଜଣିବ ମୁଁ ଗୋଟେ ବାରମୂଳା କୁକୁର। ମୁଁ ସେମିତି କହନ୍ତିନି ରେ ଯଦି ଗୋଟେ ପଢିଲା ଝିଅ ମୋ ବେକରେ ଫାସ ହୋଇ ଝୁଲୁ ନଥାନ୍ତା। ଆଜି ମୁଁ ଗୋଟେ ମା ବୁଢ଼ୀଟେ ଆଜି ଗୋଡ଼ ହାତ ଦିଟା ଚଳୁଛି ବୋଲି ଚିରା ପଟା ସିଲେଇ କରି ତମମାନଙ୍କୁ ମୁଁ ପଶୁଛି। ଆଉ କାଲି କାଲି ତତେ କିଏ ପଶିବ ରେ ତୁ କେମିତି ବଞ୍ଚିବୁ। ଏ ଭିଆଇପି ଘର ଝିଅ ଚାଲିକି ଯାଉଛୁ ଆଉ ସାଇକେଲ ଛାଡ଼ିଦେବି। କଣ ମତେ କହୁଛୁ ନା ଗଛକୁ କହୁଛି ଆ ବସା ମୁଁ ପୁଣି ତୋ ସାଇକେଲ ବସିବି। ଆ ତୁ ଯେ ଚଲେଇଛୁ ଚଲା ମୁଁ ବସୁଛି। ତତେ ଟିକେ ଲାଜ ଲାଗୁନି କଣ ନାଇଁ ଏଠି ଲୋକମାନେ ଶୁଣୁଛନ୍ତି ଏମିତି କଣ କଥାବାର୍ତ୍ତା କରୁଛୁ। ହେ ଭଗବାନ ତୁ ଯଦି ଫାଙ୍କାକୁ ଯିବା ନାଗି ଚାହୁଁଛୁ ଚାଲୁନୁ ଯିବା କୋଉ ଫାଙ୍କାରେ ବସିବା। ତୁ ନା ଜମା ବଦଳିବୁ କାଇଁ ମୁଁ କ'ଣ ଏଣ୍ଡୁଅ ବଦଳିଛି ତୁ ସିନା ଗାଁରୁ ଯାଇ ଭୁବନେଶ୍ୱର ଆଣି ହେଇଗଲୁ ବହୁତ ପାଠଶାଠ ପଢିଲୁ ଚାକିରି ବାକିରି କଲୁ ଟଙ୍କା ଇନକମ କଲୁ ହେଲେ ଏବେ ହଉନୁ କଣ ବା ତୋର କାଇଁ ଏତେ ଚିନ୍ତା କି କଥା ଇଲୋ ଆମ ଗାଁ ଝିଅ ସାଙ୍ଗ ହେଇ ପାଠ ପଢୁଥିଲୁ ସାଙ୍ଗ ହେଇ ଖେଳୁଥିଲୁ ସାଙ୍ଗ ହେଇ ବଣକୁ ଯାଉଥିଲୁ କଣ୍ଟେଇ କୋଳି ଖାଉଥିଲୁ କଣ୍ଟା ଲାଗି ଯେତେବେଳେ ତ ଫ୍ରକ ଚିରି ଯାଉଥିଲା ତୁ ଯେତେବେଳେ କାନ୍ଦୁଥିଲୁ ଆମେ କହୁଥିଲୁ ଅଳ୍ପ ଚିରିଚିଲ ସିଲେଇ କରିଦେବେ ଚାଲ ପୁରା ଚିରିଦବା। ଏତେ ସାଙ୍ଗ ଏତେ ସମ୍ପର୍କ ଭିତରେ ତୁ ବାହାନ ହେଇ ବୁଢ଼ୀ ଏକଥା ମୁଁ ସହିବି ନା ନା ନା। 2-4 ଜାଗା ପ୍ରସ୍ତାବ ପଡିଛି 2-4 ଜଣଙ୍କ ଭାଇ ଦେଖିବି ସାରିଲେ କାଲି ବି ଗୋଟେ ଜାଗାକୁ ଯାଇଥିଲି ବଟ୍ ପସନ୍ଦ ହେଲାନି। ଗଲାକାଲି ଗଲାକାଲି ତୋ ଭାଇମାନଙ୍କ ସହିତ ମୋର ବାଟରେ ଦେଖାଇଛି। ତୁ ଶୁଣୁ କାମ କରିବୁ ତୋ ବର ପାତ୍ର ଯଦି ଦେଖିବା ଲାଗି ଯିବେ କୁଆଡେ ତୁ ମତେ ଟିକେ ଆଗୁତୁରା କହିଦେ ମୁଁ ତୋ ଭାଇମାନଙ୍କ ସାମ୍ନାକୁ ଯିବି ନାହିଁ। ରାଜଧାନୀରେ ବି ଦେଖିଲି
କଣ ତୁ ମତେ ଭାବୁନୁ ତୋର ତ ସାହସ କିଛି କମ ନୁହଁ ମୁଁ ଦେଖୁଛି ଜାଣିଛୁ ଏଇ କଥା ମୁଁ ଯଦି ମୋ ଭାଇଙ୍କୁ କହିବି ତୋ ଅବସ୍ଥା କଣ ହବ ଭାଇ କେହି ମଝିରେ ପଢୁଛୁ ଭାଇ କେହି ମଝିରେ ପଢୁଛୁ ଇଲୋ ତୋର ତ ଇଚ୍ଛା ଡାକ୍ତରକୁ ବାହାବୁ ଇଞ୍ଜିନିୟର ସଫ୍ଟୱେୟାର ଇଞ୍ଜିନିୟରକୁ ବାହାବୁ ନାମ ନବୁଲ ଝିଅ ଓଡ଼ିଶାରେ ଥିବୁ ଭର ଥିବ ବାଙ୍ଗାଲୋରରେ ଫ୍ରିଜରେ ଥାକ କରିକି ରଖିଥିବୁ ଚିକେନ ମଟର ପନିର ଖାଇବାକୁ ଇଚ୍ଛା ନଥିବ ଗଡ଼ରେଜ ଥାକ କରିକି ରଖିଥିବୁ ସେ ସୁନ୍ଦରିଆ ଗହଣା ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହବନି କାହିଁକି କହିଲୁ ଦେଖିକି କିଏ ପ୍ରଶଂସା କରିବ ଇଂଲଣ୍ଡରେ ବାହ ଆମେରିକାରେ ବାହ ମୋର କଣ ଆପତ୍ତି ଘରେ ଯଦି କିଏ ଗୋଟେ ମରିଯିବ ଆସିଲା ବେଳକୁ ଦଶ ତୁଠ ସରିଯାଇଥିବ ସେଇଥିପାଇଁ ଗାଁ ଟୁକା ବୋଲି ଅଫର ଦଉଛି ମତେ ବାହ ଝାଡା ଯିବୁ ସନ୍ଧ୍ୟାବେଳେ ବାପା ଭାଇ ଭାଉଜକୁ ଦେଖା କରିଦେଇକି ପଳେଇ ଆସିବୁ ତରକାରୀ ଦିଆନିଆ ଚାଲିଥିବ ଏଇ ତ ମଜା ଏଣିକି ଚିନ୍ତା କରିକି ଦେଖ ମୁଁ ଠିକ କହୁଛି ନା ଭୁଲ କହୁଛି ଶାଢ଼ୀ ଖଣ୍ଡେ କିଣିଲେ କେତେ ଟଙ୍କା ପଡୁଛି ଜାଣିଛୁ ଦରକାର ନାହିଁ ଭଲରେ ରହିବା ପାଇଁ ପଇସା ପତ୍ର ଦରକାର ନାହିଁ ଇଲୋ ଆମ ଗାଁ ପରମା କକେଇ ବିଲରେ କାମ କରୁଛି ତାର ଚାକିରି ଅଛି ନା ବାକିରି ଅଛି ପଢେଇ ପରିବା କାମ କରିଦେଇ ପଳେଇ ଆସିବ ପାଞ୍ଚ ପାଞ୍ଚଟା ଛୁଆ ତାର ଘରେ ଯେତେବେଳେ ଖାଇବା ଲାଗି ବସିଥିବ ଖରାବେଳେ ଖୁଡି କଣ କରୁଥିବ ନା ପାଖରେ ବସିକି ଟିକେ ରସୁଣ ଛଡେଇ ଦଉଥିବ ତାକୁ କାନିରେ ଟିକେ ବିଞ୍ଚି ଦଉଥିବ ପାଞ୍ଚ ପାଞ୍ଚଟା ଛୁଆ ତାର ପାଖରେ ବସିକି ଖାଉଥିବେ ସିଏ ହଉଛି ସ୍ୱର୍ଗ ସିଏ ହଉଛି ଶାନ୍ତି ସିଏ ହଉଛି ସୁଖ ଇଏ କହିଲା କଣ ନା ସତ୍ୟରୁ ଇଞ୍ଜିନିୟର ହେଲେ ମିତ୍ର ଆଲୋ କଥାଟା ଚିନ୍ତା କରିକି ଦେଖିବୁ ଭାବି କହିଛି ଚାଉଳ ଟଙ୍କାଟାରେ ମିଳିଲେ କଣ ହବ ପୋଟଳ ଚାଳିଶ ଟଙ୍କା କିଲୋ ଚାଳିଶ କିଲୋ ନୁହ ଅଢେଇଶକୁ କୋବି ଗୋଟା ଅଶୀ ଟଙ୍କା ଖଣ୍ଡ କେତେ ପଡିଲା ହିସାବ କର ଲୁଣ ବା ମାର୍କେଟରେ ମିଳୁନି ବୁଲି ବୁଲିକିରି ମୋ ଗୋଡ ଘୋଳି ହେଇଗଲା ତୋର କଣ ହେଲା ତୁ ଖାଉନୁ ଖାଅ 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 ଆପଣ ଖାଆନ୍ତୁ ଆପଣ ଖାଆନ୍ତୁ ଆମେ ତ ଖଟିକିରି ଦବା ଲୋକ ନା ବପାର ଚବିଶ ଘଣ୍ଟା ଏଠି ହୋଟେଲ ଖୋଲା ହେଇଛି କେତେ ଦୂର ଦେଶ ବିଦେଶକୁ ଯାଇ ବଣିଜ କରି ନିଜ ଦେଶକୁ ସୁନା କରୁଥିଲା ଏଇ ଓଡ଼ିଆ ପୁଅ ଆଉ ଆଜିକାଲି ଆଳୁ ପିଆଜ ପାଇଁ ଲମ୍ବା ଲାଇନ ଦବାକୁ ପଡୁଛି ଚୋରଙ୍କ ଭଳିଆ ଭିକାରୀଙ୍କ ଭଳିଆ ଆଜିକାଲି ସମସ୍ତେ ତ ବାପୁ ହେଇଗଲେଣି ନା ଆରେ ତୋର କଣ ହେଲା ଛେନା ଗୁଡ଼ ହେଲା ମୁଁ କଣ କଣ ଛୁଆ ମୁଁ କିଛି ବୁଝିପାରୁନି ମୁଁ ବସିଲେ କହିବ ଶୋଇଲେ କହିବ ଉଠିଲେ କହିବ ମୁଁ କେତେ ଥର ମନା କରୁଛି ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବିନି ବୋଲି କଣ ଶାନ୍ତିରେ ବି ଖୋଇବାକୁ ଦେବନି ସବୁବେଳେ ଛବି ଦେଖିକି ଗପ କହିଲା ଭଳିଆ ଷ୍ଟୋରି ଶୁଣୁଛ ମତେ ପୋଟଳ ଅଢେଇଶକୁ ଚାଳିଶ ଟଙ୍କା ଫୁଲକୋବି ରେଟ୍ ଅଶୀ ଟଙ୍କା ଲୁଣ ମିଳୁନାହିଁ ମୁଁ କଣ ଯାଇକି କହିଥିଲି ଜେନାକୁ ତୁ ଯାଇକି ମମତା ବାଲା ଯାଇ କହ ସିଏ ଆଳୁ ପଠେଇବନି ଆମ ସରକାର ବଦନାମୁ ଚିଶଳେ ଘରେ ମତେ ରଖିକି ବି ନାହିଁ ଆଉ ଜୀବନି ଘରକୁ ଆସିବିନି ମୁଁ ସବୁବେଳେ ଗୋଟେ ଶୁଣୁ ଯାକୁ ରଖ ଯେତେ କହିଲେ ଭାଗବତ ଦୋଷ ରହିଲା ମୋର ଚିତ ଝାଡୁ ମାରିଦେ
କାମ କଣା? ତୁ ଯାଉନୁ ସିଆଡେ, ଯା ଗଲା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଆବେ ଆମ ଗାଁକୁ ତିନି ତିନିଟା ଗାଡି କିଏ ଏବେ ବୁଝିଲୁ ଅର୍ଜୁନ? ତୁ ଆଜି ଶିଶୁପାଳ ହବାଟା ଫାଇନାଲ। ଆମେ ଏତେ କରି ବୁଝେଇଲୁ, ମିଠୁନାକୁ ଯାଇକି କହିଦେ କହିଦେ, ତୁ କହିଲୁନି। ଆଜି ଆଜି ତାକୁ ଦେଖିବା ପାଇଁ ଆସୁଛନ୍ତି। କି କଥା, ଆମ ଗାଁ, ଆମ ଗଛ, ଆମ ଫଳ ବଡ଼ରୁ ପାଚିଲା ଯେ ଆମେ ଜଗିବୁ, ଆଉ ପଦା ଲୋକ ଆସି ଖାଇ ପଳେଇବେ। ଶିବୁ, ତୋ ଦେହ ଶୋଉଛୁ ଟି? ଆଜି ଦେଖିବେ, ତାପରେ ନିର୍ବନ୍ଧ, ତାପରେ ବାହାଘର। ତୁ ତ କିଛି କଲୁନି, ଦେଖିବୁ ସେ ବାହା ହେଇଯିବ। ଠିକ ନଅ ମାସରେ ବାହାର ଯିବ, ଆଉ ଦଶ ମାସ ପରେ ତୁ ଯାହାକୁ ଆଖଉଥିଲୁ ସିଏ କାଖେଇବ। ତୁ ତ ଆଉ ବାହା ବୋଲି ଫାଇନାଲି, ହେଲେ ତୁ ଯୋଉ ଗୁଡାକୁ କାଖଉଥିଲୁ ସେମାନେ ତତେ ଆଖେଇବେ। ଆଉ ତାପରେ ହତାଶିଆ ପ୍ରେମିକର ଇଏ ଫୋଟା ଚିତ୍କାର। ମୁଁ ଚେଷ୍ଟା କରୁନି, ସିଏ ପରା ପଟୁ ନାହିଁ। ଶୁଣ ଟିକେ, ଏବେ ମୁଁ ତାକୁ ଭଲ ପାଇଲେ କଣ ହବ? ସିଏ ମତେ ପଟିଲେ ତ ପଟୁନି, ପଟୁନି ବୁଝିଲୁ? ତୁ ସିନା କାଲି ପାଲା ଟିକେ ଘରେ ଶୋଇ ପଡିଲୁ, ସକାଳୁ ନା ଜାଣିଛୁ ନା ସେ ସ୍କୁଲ ଗଲାବେଳେ ତୋ ଘର ଦେଇ ଅନ୍ୟ ଅନ୍ୟ ଯାଉଥିଲା, ତତେ ପାଇଲା ତା ମନ ଦୁଃଖ କେତେ ହେଲା କହିଲୁ? ସ୍କୁଲ ଗଲାବେଳେ ମିଟୁ ନା ହଳଦିଆ ଶାଢୀ କାହିଁକି ପିନ୍ଧେ କହିଲୁ? ଏଟା ବେକାରିଆ ଟୁକା ଟିକି, ସବୁ ଦିଦି ହଳଦିଆ ଶାଢୀ ପିନ୍ଧନ୍ତି, ସିଏ ତାର ପିନ୍ଧିଲା, ଅସୁବିଧା କଣ? ନା ଆଉ ତୁ ହଳଦିଆ ଗଞ୍ଜି ପିନ୍ଧିଛୁ ତ ସେଇଥିପାଇଁ। ତୋର ଆସିକ ତୁଳା, ଆଉ ମିଟୁନାର ବିଛା ସିଂହ କି କର୍କଟ କାହିଁକି ହେଲାନି? କାହିଁକି ମେଷ ବୃଷ ମିଥୁନ କର୍କଟ ସିଂହ କନ୍ୟା ତୁଳା ବିଛା, ତୁଳା ପାଖରେ ବିଛା, ତୋ ପାଖରେ ସିଏ, ଏତେ ପାଖାପାଖି ହେଇ ରହୁଛ, ତୁ କହୁଛୁ ତତେ ସିଏ ଭଲ ପାଇନି ବୋଲି? କାଲି ମତେ ମିଠୁନା କଣ କହିଲା ଜାଣିଛୁ? କହିଲା ଶିବକୁ ପାଇବାକୁ ମୋର ଭାରି ଇଚ୍ଛା ଯେ, ହେଲେ ସିଏ ତ ମତେ କିଛି କହୁନି, ମୁଁ ଝିଅ ପିଲା ତାକୁ କଣ କହିବି ଯେ? ସତରେ ମିଟୁନା ତତେ କଥା କହିଲା? ହଁ ପରା। ଏମିତି କହିଲା? ହଁ। ଆଉ କଣ କହିଲା କିରେ? ଆଉ କଣ କହିଥାନ୍ତେ ଯେ ସେତିକ ମୋ ବୋଉ ଡାକିଦେଲା, ମୋ ନିତ ଭାଙ୍ଗିଗଲା ରେ। ଏତେ କଥା ଶୁଣିଲା ପରେ ତୁ ଯଦି ମିଟୁନାକୁ ନ କହିବୁ, ଦେଖ ଶିବୁ, ତତେ କିନ୍ତୁ ଧର୍ମ ସହିବନି। ଆହେ ବୀରବର, କାମ କାଢ କାମ କାଢ କାମ କାଢ। ଆଜ୍ଞା, କହିଥିଲି ଗିଫ୍ଟ ଦବାକୁ, ଗିଫ୍ଟ ଧରିକିରି ବସିଛି, ବହୁତ ଗୁଡାଏ ଉତ୍ତର ଆସିଛି, କିନ୍ତୁ ଯୋଉମାନେ ଛତା ହାତୀ ଜୋତା ଲେଖିଛନ୍ତି ସେମାନେ ପାଉନାହାନ୍ତି। ଯୋଉ ବିଜେତା ଠେଙ୍ଗା ଆନ୍ସର ଦେଇଛନ୍ତି ସେମାନଙ୍କ ଭିତରୁ ଲକିଙ୍କର ଫୋନ ନମ୍ବରଟି ଉଠିଲା ସେଇ ନମ୍ବରଟି ସ୍କ୍ରିନରେ ଦେଖାଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ପାଖକୁ ଯଥାଶୀଘ୍ର ଆମେ ଗିଫ୍ଟ ପଠେଇଦବୁ। ଆପଣ ମାନେ ମନ ଧ୍ୟାନ ଦେଇ ଦେଖୁଛନ୍ତି ତ? ଏବେ ଆପଣ ମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ମିଟୁନାର ରାଶି କଣ ଥିଲା? ଅର୍ଜୁନ, ମିଟୁନା ଆମର ଗୋଟିଏ ଭାଇ ଭଉଣୀ। ଆରେ ଗେଲି ଯେ ଆଜ୍ଞା। ଟିକେ ଜରୁରୀ କାମରେ ଯାଇଛନ୍ତି, ଏ ଫେରୁଥିବେ ତ? ଆପଣ ବ୍ୟସ୍ତରେ ଅଛନ୍ତି? ହଁ ଦେଖ, ପ୍ରଥମେ ଝିଅକୁ ଦେଖିଦେଲେ ଭଲ ହୁଅନ୍ତା, ପରବର୍ତ୍ତୀ କଥା ଆମେ ପରେ ହେଇଯିବା। ଆଚ୍ଛା, ଆପଣଙ୍କର ଘର ଅନେକ ଦିନର ନା? ଆଜ୍ଞା, ସାତପୁର ସମଳର। ବାପା ଜେଜେ ଜମିଦାରୀ ଥିଲେ, ସିଏ କରିଥିଲେ ଏ ଘର ଯେମିତି ହେଇଛି। ଏଠି ତ ସାପ ରହୁଥିବେ, ଆକୁ ଭାଙ୍ଗି ନୂଆ କରୁନାହାନ୍ତି? ନିଜର ଯେମିତି ବହୁତ ଗୋଟେ ଘର ଥିବ ଆଉ। ନାଇଁ, ଅଛି ଅଛି, ପୁରୁଣା ଜମିଦାର ସ୍ମୃତି, କେବେ ଯଦି ଆପେ ଆପେ ଭାଙ୍ଗିଯିବ ତାହେଲେ ଯିବ ଆଉ କଣ। ଆକାଶ କେତେ ଅଲଗା ଚାଷ, ଗୋଟେ ଘରେ ରହିବାକୁ ସେ ଲାଇକ୍ କରେ ନା, ସେଥିପାଇଁ ତମର ଭୁବନେଶ୍ୱରରେ ଘର ଅଛି, ପୁରୀ ସି ବିଚ୍ ରେ ଫ୍ଲାଟ ଅଛି, ତା ଛଡା ବମ୍ବେ ଦିଲ୍ଲୀ ବାଙ୍ଗାଲୋର ସବୁଠି ଫ୍ଲାଟ ଅଛି। ମିଟୁନା,
ତମର ଏଜୁକେସନାଲ କ୍ୱାଲିଫିକେସନ? ଏମଏସସି ବିଏଡ୍। ଏମଏସସି କଲା ପରେ ତମେ ଅଲଗା ଲାଇନ୍ ଚୁଜ୍ କରିପାରିଥାନ୍ତ, ସିଭିଲ ହେଇପାରିଥାନ୍ତ, ବଟ୍ ଟିଚରସିପ୍ ଓକେ, ବଟ୍ ଆଫ୍ଟର ମ୍ୟାରେଜ୍ ତମକୁ ସର୍ଭିସ୍ ଛାଡ଼ିବାକୁ ପଡ଼ିବ। ଆକ୍ଚୁଆଲି ମୁଁ କଣ କହୁଥିଲି କି, ଆଜ୍ଞା ମୋ ପୁଅ ଗୋଟେ ଏତେ ବଡ ପୋଷ୍ଟରେ ଅଛି, ବାହାଘର ପରେ ତା ସାଙ୍ଗମାନେ ପଚାରିବେ ତୋ ସ୍ତ୍ରୀ କଣ କରୁଛି, ଗାଁ ସ୍କୁଲରେ ଗୋଟେ ଶିକ୍ଷକତା କରୁଛି ବୋଲି କହିବାକୁ ତାକୁ ଇନସଲ୍ଟ ଲାଗିବ। ବର୍ଷକୁ ଆଠ ଦଶ ଦିନ ପାଇଁ ଓନ୍ଲି ମୁଁ ଘରକୁ ଆସେ, ତାପରେ ଏମିତି ଗୋଟେ ମଫସଲରୁ ଯାଇକି ହଠାତ୍ ଫରେନ୍ ଆଡଜଷ୍ଟ କରିବା ଇଟ୍ସ କ୍ୱାଇଟ୍ ଡିଫିକଲ୍ଟ। ଆଉ ତମେ ଯଦି ଏଠି ସର୍ଭିସ୍ କରିବ ତାହେଲେ ପ୍ରୋବ୍ଲେମ୍ ନିଶ୍ଚୟ ହବ। ନା ନା, ସେମିତି କିଛି ପ୍ରୋବ୍ଲେମ୍ ହବନି, କାହିଁକିନା ତା ଚାକିରି କରିବା ନ କରିବା ସେଟା ଆପଣମାନଙ୍କ ଉପରେ ନିର୍ଭର କରେ, ଆପଣମାନେ ଚାହିଁଲେ ଚାକିରି କରିବ ନହେଲେ ଛାଡ଼ିଦେବ। ଆଚ୍ଛା ଠିକ୍ ଅଛି, ସେ କଥା ପରେ କଥା ହେବା। ଆଚ୍ଛା ଆକାଶ, ଏନି ଅଦର କ୍ୱେଶ୍ଚିନ୍? ନୋ। ଆଚ୍ଛା ମା, ତମେ ବି ଆସିପାର। ଆପଣମାନେ କିଛି ନେଲେନି, ଚାଲ ଚାଲ ଏକଥା ଶିବୁକୁ କହିଦେବା। ହଁ ଚାଲ ଚାଲ ଆସ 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 ଆସ। ଏଲେ ଚାଇନା ମାଲ, ଏ ଚାଇନା ମାଲ, ଆ ସାଇକେଲରେ ବସି ସ୍କୁଲରେ ଛାଡ଼ିଦେବି। ନା ମୁଁ ସାଇକେଲରେ ବସିବି। ତୁ କାଇଁ ମୋ ସାଇକେଲରେ ପଛାଡ଼େ ବସିବୁ, ତୋର ତ ଇଂଲିଶ ସଫା ଦାଗ ହେଇଯିବ ନା। ହେଲେ ମିଟୁ ନା, ମୋର ପସନ୍ଦ ଆସିଲା, ତୋର ପାଇକ ଚାକିରି ଗୋଟେ ଅଧିକା ହେଇଯାଇଥିବ। ମୋଲା ସଫ୍ଟୱେୟାର ଇଞ୍ଜିନିୟର, ବମ୍ବେରେ କୋଠା ଅଛି, ଦିଲ୍ଲୀରେ କୋଠା ଅଛି, ଭୁବନେଶ୍ୱରରେ କୋଠା ଅଛି, ପୁରୀରେ ଅଛି, ଗୋଟେ ଭଲ ହେଲା ଏଣିକି ଆମେ ପୁରୀ ଗଲେ ତୋ ଘର ହେଇଯିବ। ତୁ ମତେ କମେଣ୍ଟ ମାରୁଛୁ, ମୋ ଜୀବନରେ ଆଡ଼ ଅଛି, ମୁଁ ତତେ କମେଣ୍ଟ କରିବି। ଆଲୋ ମିଟୁ ନା, ଗୋଟେ ଗପ କହୁଛି ଶୁଣ। ଗୋଟେ ଲୋକ ଦିନେ ଭଗବାନ କହିଲା, ପ୍ରଭୁ ମୋର ବହୁତ ଜାଗା ଦରକାର। ଭଗବାନ କହିଲେ, ଗୋଟେ କାମ କରିବୁ, ସୂର୍ଯ୍ୟ ଉଇଲା ମାତ୍ର ତୁ ଧାଇଁବୁ, ସୂର୍ଯ୍ୟ ଅସ୍ତ ବେଳକୁ ତୁ ଯୋଉଠି ପହଞ୍ଚିବୁ ସେତିକି ଜାଗା ତୋର। ଧାଇଁଲା ପକେଇକି ଆଉ ଧାଇଁଲା ତ ଧାଇଁଲା, ଅକ୍ଷା ଅପିଆ କିଛି ମାନିଲାନି, ଧାଇଁଲା ସନ୍ଧ୍ୟା ସୂର୍ଯ୍ୟ ବୁଡ଼ିବା ପୂର୍ବରୁ ଯୋଉଠି ପହଞ୍ଚିଲା ସେତିକି ଜାଗା ତାର। କିନ୍ତୁ କଣ ହେଲା କହିଲୁ, ହାର୍ଟ ଷ୍ଟ୍ରୋକ୍ ହେଇଗଲା, ମରିଗଲା। ବହୁତ ଜାଗା ତାର ହେଇଗଲା, କିନ୍ତୁ ନେଲା କେତେ ମିଟୁ ନା, 3.5। ଆଉ ତୁ ହଉଛୁ ଓଡ଼ିଆ ଝିଅ, ସେଟା ହଉଛି ମେଡ୍ ଇନ୍ ସିଆଡ଼ିକା, ତତେ କଣ ଚାକିରି ବାକିରି କିଛି ମିଳୁନଥିଲା? ଗାଁ ପିଲାକୁ ଭଲ ପାଉ, ସେଇମାନଙ୍କୁ ମଣିଷ କରିବୁ ବୋଲି ତୁ ଆସି ଗାଁ ସ୍କୁଲରେ ମାଷ୍ଟରନୀ ହେଲୁ। କଣ କହିଲା ଶୁଣିଲୁ ଟି, ତୁ ଚାକିରି କଲେ କାଳେ ତାର ପ୍ରେଷ୍ଟିଜ୍ ଚାଲିଯିବ। ଆଲୋ ମାମୁ ମାଇଁ ତ ଦି ଜଣ ପୋଖରୀ ଘରକୁ ଆୟୁଷ ନିଅଣ୍ଟ, ଉଆସ କାହିଁକି ଖୋଜୁଛି? ସେ କହିଲା କଣ ନା, ମୋର ବହୁତ କୋଠା ଅଛି, ଅମୁକେ ଅଛି, ସବୁଗୁଡା ତାର ବ୍ଲାକ୍ ମନି ହେଇଥିବ। ତମ ଘର କାଳେ ସାପ ରହୁଛନ୍ତି, ଆଲୋ ସ୍ତ୍ରୀ କି ରଖିବା ପାଇଁ ମାର୍ବଲ କୋଠା କି ଏଲିସାନ ବଙ୍ଗଳା ନୁହେଁ, ଏଇଠି ଖଣ୍ଡେ ପ୍ଲଟ ଥିବା ଦରକାର। ଆଲୋ ମିଟୁ ନା, ସ୍ତ୍ରୀ ହୃଦୟ ଭିତରେ ରହେ, ଫ୍ଲାଟରେ ନୁହଁ। ତୁ କଣ ଖାଇବୁ, ଭାତ ତରକାରୀ ଖାଇବୁ ନା ଇଟା ସିମେଣ୍ଟ? ସ୍ତ୍ରୀକୁ ସୁଖରେ ରଖିବା ପାଇଁ ଟଙ୍କା ସୁନା କି କୋଠା ଦରକାର ନୁହଁ, ସ୍ୱାମୀ ହୃଦୟ ଭିତରେ ଜାଗା ଥିବା ଦରକାର। ମିଟୁ ନା, ତୋ ସ୍କୁଲ ଆସିଲାଣି, ଯା, ମୁଁ ଯାହା କହିଲି ଟିକେ ଚିନ୍ତା କରିବୁ, ତାପରେ ମତେ କହିବୁ। ମୁଁ ଜାଣେ ତୁ ଆମ ଗାଁ ଝିଅ ନୁହେଁ, ଗାଡି ବୁଲା କାହିଁକି, କଣ ହେଲା କାହିଁକି, ତୁ ଏମିତିଆ ଏକୋଇଶିଆ ଡ୍ରେସ ପିନ୍ଧି ଆମ ଗାଁ ବାଟ ଦେଇ ଯାଇପାରିବୁ ନାହିଁ, ତୋର ଏତେ ସାହସ? ଗାଡି ବୁଲା, ଏଇ ଏମିତି ଅଭଦ୍ର ଭଳିଆ କଣ ହଉଛି, ମୋର ଇଣ୍ଟରଭ୍ୟୁ ଅଛି। ନା, ତମେ ଆମ ଗାଁ ଭିତରକୁ ଯାଇପାରିବ ନାହିଁ, ଆମ ଗାଁର ଇଜ୍ଜତ ଅଛି, ସଂସ୍କୃତି ଅଛି, ପରମ୍ପରା ଅଛି, ତା ଛଡା ଆମ ଗାଁ ଝିଅ ମାନେ ବହୁତ ଲାଜବତୀ ଲଜିଆ ସିରା, ତମେ ତାକୁ ଖରାପ କରିବ ନା କଣ? ମୁଁ ମନା କଲି ତମେ ଯାଇପାରିବ ନାହିଁ, ତମ ଭଳି ଛୋଟ ଲୋକ ବାପର ଝିଅ ଆମ ଗାଁ ଭିତରକୁ ପଶିବା ମନା। କଣ କହିଲୁ, ମୋ ବାପା ଛୋଟ ଲୋକ, ବଡ ଲୋକ ହେଇଥିଲେ ତମକୁ କଣା କିଣିବା ପାଇଁ ପଇସା ଦେଇନଥାନ୍ତେ? କଣ ତମେ ଏମିତି ଛୋଟିଆ ଡ୍ରେସ ପିନ୍ଧି ବୁଲୁଥାନ୍ତ? ଛୋଟ ଡ୍ରେସ ପିନ୍ଧି ଆମ ଗାଁ ବାଟ ଦେଇ ଯାଉଥିଲେ, ମୁଁ କହିଲି ନା ଏମିତିକା ଛୋଟ ଡ୍ରେସ ପିନ୍ଧି ତମେ ଆମ ଗାଁ ବାଟ ଯାଇପାରିବ ନାହିଁ, ତମକୁ ଦେଖି ଆମ ଗାଁ ଝିଅ ମାନେ ଖରାପ ହେଇଯିବେ। ମୁଁ ଆଜ୍ଞା କଣ୍ଟା ଭୁଲ କହିଲି? ଏକଥା କହିବାକୁ ତୁ କେସ୍,
ଯୁଗ ଆଗେଇଲାଣି, ନାରୀମାନେ ଉନ୍ନତି କଲେଣି, ତାଙ୍କର ଯାହା ଇଚ୍ଛା ହବ ସେୟା କରିବେ। ବାବୁଲେ ସମାନ ଶୁଣ, ବେଶୀ ଗପିବୁ ତ ସିଧା ମାମୁ ଘରକୁ ପଠେଇଦେବି। କଣ ହେଲା, ନାରୀ ଆଗେଇଲେଣି? ହଁ, ନର କାହିଁକି ପଥରେ ପଡିବେ, ନର କାହିଁକି ପଥରେ ପଡିବେ, ନର କାହିଁକି ପଥରେ ପଡିବେ, ନଈ ଏମିତି ବୁଲିବି, ଏମିତି ଏମିତି ବୁଲିବି, ଏମିତି ଏଇ ଜାଗା। ଭାଇ ତମେ ସମସ୍ତେ ଆମ ଘରକୁ ଯିବ। ଝିଅ ପିଲାମାନେ ବିକିନି ପିନ୍ଧି ବୁଲିବେ, ତାଙ୍କର ସ୍ଵାଧୀନତା ଅଛି, ଆମେ ପିନ୍ଧିଲେ ଅଭଦ୍ର। ଓହୋ ହୋ, ଏ ସେ କଥା ଛାଡ଼େ, ସରପଞ୍ଚ ଆଇଲେଣି କାମ କାଢ। ତମକୁ ତ ଆମେ ଅପେକ୍ଷା କରୁଥିଲୁ, ପହଞ୍ଚିଗଲୁ। ଆରେ ଆଜି କଣ ଦେଖା ଦେଖିର ବ୍ୟବସ୍ଥା ଅଛି କି? ହଁ ମଉସା, ଆଜି ବିଷ୍ଣୁପୁରାଣ ଆଣିଛୁ, ଦେଖିବା ବିଷ୍ଣୁ। ପ୍ରଭୁ ବିଷ୍ଣୁଙ୍କ ବିଷୟ ଦେଖ ଦେଖ, ମନ ପୁରେଇକିରି ଦେଖ। ହଁ ମଉସା, ତମେ କଣ ଦେଖିବନି? ଆ ଦେଖିବାକୁ ଇଚ୍ଛା ଥିଲା ଯେ ଘରେ କେହି ନାହାନ୍ତି, ତୋ ମାଉସୀ ରହୁଛି ଡାଣିଆ ରାଶି, ଆଉ ବିଲେଇ ଦେଖିଲେ ପା ଚମକିବ। ମୁଁ ପରେ ଆସିବି, ତମେ ସବୁ ଦେଖ। ଆରେ କଣ ପାଇଁ ମତେ ଡାକିଥିଲ? କଥା କଣ ମଉସା, କହିବା ଲାଗି ଆମକୁ ଗୋଟେ ଭଲ ଲାଗୁନି। କ୍ଲବ ଘରଟାରେ ଛାତ ପଡୁ ନାହିଁ, ଏଇଟା ତମକୁ ଭଲ ଲାଗୁଛି ନା ଦୁନିଆ ଦାଣ୍ଡ ଭଲ ଦେଖାଯିବ? ଛାତ ସେଥିପାଇଁ ତ ତାହେଲେ 20-25 হাজার টাকা ଦରକାର। ହଉ ଦେଖିବା ଦେଖିବା କଣ କଣ ଗୋଟେ ଯାଇତେ ସୁବିଧା କରିକି ଏଟାକୁ ଦବ ନା। ଆଉ ବେଶୀ ପଇସା କଣ କହୁଛ ବୁଝିବୁନି? ଗୋଟେ କଥା ତମେ ମାନେ କହିବ, ମୁଁ ପୁଣି ମନା କରିବି? ହଉ କରିଦବା କରିଦବା। ଦେଖିଲ ମୁଁ କହୁନଥିଲି ମଉସା ଆମ କଥା କେବେ ବି ତଳେ ପକେଇବେ। ଆରେ ବାପା, ମୁଁ ତ ତୁମକୁ ଏତେ ଟଙ୍କା ସିଧା ସଳଖ ଦେଇପାରିବିନି। ସିଧା କଣ, କୁଆଡେ ନାହିଁ କୁଆଡେ, ଗୋଟେ କଣ ଆଡଜଷ୍ଟ କରି ଦବ ନା। ଏତେ ଗୁଡାଏ ଟଙ୍କା ତ ମୋ ପାଖରେ ନାହିଁ, ହଉ ତଥାପି ଦେଖିବା 12-15 হাজার টাকা କୋଉଠୁ ଯୋଗାଡ କରିଦବା। ଆଉ ଆଚ୍ଛା କୁହ, ଆମ ନେତା ତମ ନେତା ବିଶ୍ୱା ମଉସା ଜିନ୍ଦାବାଦ, ତମ ନେତା ବିଶ୍ୱା ମଉସା ଜିନ୍ଦାବାଦ। ମଉସା କହିଲେ ପଇସା ଦେବେ, ତୁ କହୁଛୁ ଇଣ୍ଟରଭ୍ୟୁ ପାଇଁ ଭୁବନେଶ୍ୱର ଯିବୁ, ହେଲେ ଏଠିକା କଥା ବୁଝାବୁଝି କରିବ କିଏ କହିଲୁ? କି ଇଣ୍ଟରଭ୍ୟୁ, ମୁଁ କଣ ଚାକିରି କରିବା ଲାଗି ଇଣ୍ଟରଭ୍ୟୁ ଯାଉଛି? ଆରେ ଯୋଉମାନେ ତାର ଇଣ୍ଟରଭ୍ୟୁ ନେବେ ସେମାନେ ତାର ଇଣ୍ଟରଭ୍ୟୁ ଠିକ୍ ନଉଛନ୍ତି କି ନାହିଁ ସେମାନେ ଦେଖିବାକୁ ଯାଉଛନ୍ତି। କଥା ତାପରେ କଣ କହିଲୁ, ବୁଢା ସବୁବେଳେ ଘରେ ଗଜର ଗଜର ହଉଛି, ଦି ଚାରି ଥର ଯାଇକି ଭୁବନେଶ୍ୱର ବୁଲିକି ପଳେଇ ଆସିଲେ ବୁଢା ଭାବିବ ଟୋକା ମୋର ଚେଷ୍ଟା କରୁଛି। କାଲି ମୁଁ ଯାଉଛି ଖଣ୍ଡେ ରହିବି, ଗାଁ ତମକୁ ଲାଗିଲା କଣ ନା ଜମିଦାର। ଆରେ ଏ କାମ ନୌକର ବି କରିବନି, ଏତେ ଲୋଭ ଗରିବ ସ୍କୁଲ ପିଲାମାନଙ୍କ ପାଇଁ, ଯୋଉ ମଧ୍ୟାହ୍ନ ଭୋଜନ ଚାଉଳ ଆସିଥିଲା ତାକୁ ବି ବିକିଦେଲ। ଧର୍ମ ସହିବନି, ଦେଖୁଛ ଦେଖୁଛ ଗାଁ ବାଲା, ଯିଏ ପାୱାରେ ନଥାଏ ଏମିତି କରିପାରେ? ଯିଏ ଏତେ ଦିନ ସରପଞ୍ଚ ରହିଲା ସେ କେତେ ଚଳୁ କରିଥିବ, ଚିନ୍ତା କର। ଦେଖ ବିଶ୍ୱନାଥ, ଭଦ୍ରାମିରେ କଥାବାର୍ତ୍ତା କର, ବିଶ୍ୱନାଥ ନୁହେଁ, କୁହ ସରପଞ୍ଚ ବିଶ୍ୱନାଥ ବାବୁ, ତାହାକୁ କେମିତି ସମ୍ମାନ ଦିଆଯାଏ ତୁମେ ଜାଣିନା? ଆରେ ତୁମେ କେବେ କଣ ଥିଲ, ଏବେ ଏ ପଞ୍ଚାୟତର ସରପଞ୍ଚ ମୁଁ ନା କଣ ଧରୁଛ? ତୁମ ବାପା ମା ତୁମକୁ ଏଇ ଶିକ୍ଷା ଦେଇନାହାନ୍ତି? ନାଲିଆକି କଣ ଦେଖାଉଛ? ଆରେ ଦେଖ ରେ ଦେଖ, ଚୋର ମୁହଁ ଟାଣ, ନିଜ ହାତରେ ବେଡି ପଡିଗଲା ତ, ଶେଷକୁ ଭଉଣୀ କି କ୍ୟାମେରା ଲଗେଇଦେଲ। କଣ ହେଇଛି କିରେ,
ଏମିତି କଥା ଟୁନା ଧରିଲୁ ବ୍ୟାଗ୍ଟା ଧରିଲୁ ମିଟୁନା ଆରେ କାଳୁ ହଁ ଆଉ କଣ ବିଶ୍ୱାମୂଷା କିଛି ଦେଲା ଟଙ୍କା ପତ୍ର ଚାଉଳ ଦେଇଛି କଣ ଚାଉଳ ଚାଉଳ ଦେଲା ହଁ କେତେ ଏ ଦଶ କ୍ୱିଣ୍ଟାଲ ଦଶ କ୍ୱିଣ୍ଟାଲ ଭଲ ମିଛ ଏସବୁ ମିଛ କଥା ମୁଁ କହୁଛି କଥା ମିଛ ମିଟୁନା ପିଲାଙ୍କ ଚାଉଳ ନେଇନି କି ବିକ୍ରି କରିନି ଆରେ ଶିବୁ ମୁଁ ଜାଣେ ତୁ କଣ କହିବୁ ସମସ୍ତେ ଶୁଣ ଯୋଉ ଦଶ ବସ୍ତା ଚାଉଳ ଚୋରି ହେଇଛି ବୋଲି ଆପଣମାନେ ଏଠି କମ୍ପ୍ଲେନ୍ କରୁଛନ୍ତି ସେଇଟା ଚୋରି ହେଇନାହିଁ ବରଂ ସେଇ ଦଶ ବସ୍ତା ଚାଉଳକୁ ବିକି ଏଇ ବିଶ୍ୱନାଥ ଆମ କ୍ଲବକୁ ଦଶ ହଜାର ଟଙ୍କା ଦେଇଛି ସେ ଚାଉଳ ଆମେ ସ୍କୁଲ ଘରୁ ଚୋରି କରିନୁ କି ମିଟୁନା ବିକିକି ଆମକୁ ଦେଇନି ଏଇ କାଳୁ ଦେଇଛି କଣ ଏମିତି କହିଲାଣି ମୁଁ ତ ତମକୁ ଚାଉଳ କାହା ଉପରେ ରାଗ ସଜେଇବାର ଅଛି କି ବଦଲା ନେବାର ଅଛି ପଛରୁ ମାରିଲେ ସେଟା ପୁରୁଷ ପଡ଼ିଆ କୁହାଯାଏନି ହାତରେ ଭିରୁ ମାରେ ଆଉ ହାତରେ ଯେଉଁମାନେ ମାରନ୍ତି ସେଇମାନଙ୍କୁ ମର୍ଦ୍ଦ କହନ୍ତି ମର୍ଦ୍ଦ ତମ ତମର ଦୁଶ୍ମନୀ ଭିତରେ ଆମ ପିଲାମାନଙ୍କୁ କାହିଁକି ପୁରଉଛୁ ସୁଧୁରି ଯା ନହେଲେ ଯେମିତି ତତେ ଆଣି ଆମେ ରାଜଗାଦିରେ ବସେଇଥିଲୁ ସେଇମିତି ଗୋଟେ ଚୁଟକିରେ ବି ଉଠେଇ ଦେବୁ ଚାଲ ଚାଲ ନିଜେ ତୋ ନାଁରେ ମନ୍ଦିରରେ ଫୁଲ ଚଢେଇଛି ମୁଁ ନିଜେ ବେଲପତ୍ର ଦେଇଛି ତାକୁ ତ ତୋ ମନ କଥା କହିବା ଦୂରର କଥା ତାକୁ ଗୋଟେ ଫୁଲଟେ ଦେଇଛୁ କି ଆବେ ଗୋଟେ ଗୋଳିରେ ଦିଟା ଶିକାର ଫୁଲ ଦବୁ ଶହେ ଶହେରେ ଆଇ ଲଭ୍ ୟୁ କହିବୁ ତାପରେ ମାଡ ଖାଇବ କଣ ଶଳା ଟେଇ ଟାଇକିରି ମତେ ଏମିତି ଗଛକୁ ଚଢେଇଦବ ଉଲେଇଲା ବେଳକୁ କେହି ନଥିବ ସେମାନେ ଝିଅ ପିଲା ଲାଜପତି ଲାଜ କନ୍ୟା ସେମାନେ କୌଣସି କାମକୁ ଆଗ କରନ୍ତି ନାହିଁ ବାହାଘର ବେଦୀରେ ମିଟୁନାକୁ ଆଉ କେ ବାହା ତାପରେ ମାନେ ବାହାଘର ପରେ ଏକ ଦୁଇ ତିନି ଚାରି ଚତୁର୍ଥୀ କନକ ବୋଉ ବାଡିରେ ଗୋଲାପ ଗଛ ଅଛି ତୁ ସେଠିକି ଯିବୁ ଗୋଟେ ଚୋଖା କଞ୍ଚା ଗୋଲାପ ଦେଖି ତୋଳିକି ଆଣିବୁ ବୁଝିଲୁ ମିଟୁନା ଠିକ 4:15 ସ୍କୁଲରୁ ଛୁଟି ହେଇକି ଆସିବ
ତା ଆଗରେ ଯାଇକି ଏମିତି ବସି ପଡ଼ିବ ସିଏ ପଚାରିବ କଣ କିରେ ତୁ କହିବୁ ମିଟୁ ନା ଆଇ ଲଭ୍ ୟୁ ଆଇଲା ମୁଁ ଦେବି ଦେବିନି ଦେବିନି ଏ ମିଟୁନା ମିଟୁନା ଆସୁ ଆସୁ ସ୍କୁଲ ଯାଇଥିଲୁ ଆଜି ପଢ଼ିଲି ନା ଢୁଲେଇଲୁ କଣ ନା ନା ମାନେ କଣ ଆଜି ପଢ଼ିଲୁ କେମିଷ୍ଟ୍ରି ଛୋଟ ପିଲା ଗୁଡା କଣ ତମ ସ୍କୁଲରେ କେମିଷ୍ଟ୍ରି ପଢୁଛନ୍ତି ବୁଦ୍ଧୁ କେମିଷ୍ଟ୍ରି ନୁହଁ ହିଷ୍ଟ୍ରି ମାନେ ହଉଛି ଇତିହାସ ଆହା ତ ମୁଣ୍ଡ ଠିକ ଅଛି ତ ମୋ ଗୋଡ ହାତ ପେଟ ଛାତି ମୁଣ୍ଡ ସବୁ ତ ଠିକ ଅଛି ଏତେ ସାହସ ତୁ ମତେ ଜାଣିଛୁ ଏ କଥା ଯଦି ମୁଁ ଘରେ ଜାଣିବି କଣ ସବୁବେଳେ ଘର ଘର ଭାଇ ଭାଇ କଣ କହୁଛୁ ତାଙ୍କ କଥା ଶୁଣିକି ମତେ ଏମିତି ବାଟରେ ଘାଟରେ ବେଇଜ୍ଜତ କରିବା ପାଇଁ ତତେ କଣ ଭଲ ଲାଗୁଛି ତୁ କଣ ଭାବିଛୁ ମୁଁ ସଲମନ ଖାଁ ତତେ ଭଲ ପାଇବି ଲାଇନ ମାରିବି ତୋ ପାଇଁ ଭିଲିଆନ ମାନଙ୍କ ସହିତ ଫାଇଟ୍ କରିବି ପ୍ରଥମେ ଫ୍ରେଣ୍ଡସିପ୍ ତାପରେ ପ୍ରେମ ଇଲୋ ମୁଁ ହଉଛି ଗାଁ ଟୋକା ତୁ ହଉଛୁ ଗାଁ ଝିଅ ସାଙ୍ଗ ହେଇକି ପାଠ ପଢୁଥିଲୁ ଭଲ ଲାଗିଲୁ ଆଇ ଲଭ୍ ୟୁ ବୋଲି କହିଦେଲି ଭଲ ପା ବୋଲି କହିଲି ତା ଛଡା ତୋ ବାହାଘରଟା ଫାଇନାଲ ହେଇଗଲାଣି ତୁ ଆଉ କାହାକୁ ବାହା ହେଇଯିବୁ ଏ କଥାଟା ମୁଁ ସହିପାରିବିନି ସେଇଥିପାଇଁ ତତେ କହିଦେଲି ହଁ କହିଲେ କହିବୁ ନା କହିଲେ ନାହିଁ ତ ଏତେ କଥାରୁ କଣ ଅଛି ଆଲୋ ତୁ ଟିକେ ଆଗରୁ କହୁଥିଲୁ ଟି ଭଲ ପାଇବା କଥା କହିବା ଲାଗି ସାହସ ଦରକାର ମୁଁ ତ କହିଦେଲି ସାହସ ଅଛି ଦେଖିବା ତୋର କେତେ ସାହସ ଆଲୋ ହଁ ତ ହଁ ନହେଲେ ନାହିଁ ଯା ଘଣ୍ଟା ଚାଲୁଛୁ ଟି ଘଣ୍ଟା ତ ଚାଲୁଛି ମତେ କାହିଁ ଭାରି ସ୍ଲୋ ଲାଗୁଛି ସମୟ କେବେ ଅଟକେନି ରେ ବାବା ବନ୍ଦ ହେଇଯାଏ ନହେଲେ ଠିକ ସମୟରେ ଚାଲେ ଧନ୍ୟବାଦ ଶୋଇପଡ଼ ତୋର କଣ ହେଇଛି କି ତୁ ବୋଉ କହୁଥିଲା ତୁ ଠିକ ସମୟରେ ଖାଉନୁ ବୁଝିଲୁ ବୁଢା ଶିବୁ କେବେ ଭୁଲ ଖାଦ୍ୟ ଖାଏନି ଉପାସ ରହେ ନହେଲେ ସୁଷମ ଖାଦ୍ୟ ଖାଏ ଅନ୍ୟମାନଙ୍କୁ ଫାଙ୍କି ଦେଇପାରିବୁ ହେଲେ ମତେ ନୁହେଁ ଏଇ କେଇ ଦିନରେ ଦେଖୁଛି ମୋ ନାତିଆଟା ରାତିରେ ଘର ଶୋଉଛି ଯଥା ମୁଁ ତ କହିଲେ ଘଣ୍ଟେ ଘଣ୍ଟେ ଶୁଛି ଆଉ ତତେ ଯଦି କହିବି ତତେ ଜମାରୁ ନିଦ ହବନି ଜମିଦାର ଘର ଝିଅ ତତେ ତ ହାତୀକି ପିଆର କଲା ଭଳିଆ ଲାଗୁଥିବ ଜାଣିଛୁ ଏ କଥା ଯେ ଝିଅର ଭାଇ ଭାଇ ଜାଣିବେ ମାନେ ଜମିଦାର ଘର ଲୋକ ଜାଣିବେ ମୋ ଅବସ୍ଥା କଣ ହବ ତୁ ପୁରା ଜମେଶ୍ୱର ଭାଗଟିଆ ନାତି ଜମିଦାରକୁ ଡରୁଛୁ ଆଗରୁ ଡରୁନଥିଲି ଏବେ ଡରୁଛି ଜାଣିଛୁ ଯେ ଯେ ମିଟୁନା କହିଛି ଆଜି ରାତି ଏଗାରଟା ବେଳେ ଫୋନ କରିବ କହିଛି ଟି ଆଉ ପାଞ୍ଚ ମିନିଟ ଅଛି କହିବ ତୁ ତ ସର୍ବଜ୍ଞ ଆଉ ତତେ ସବୁ ଜଣାଉ ନା କହିବାର ଥିଲେ ଟାଇମ ଦେଇନଥାନ୍ତା ତୋ ମୁହଁରେ କହିଦେଇଥାନ୍ତା ଜେଜେ ଆଉ ଚାରି ମିନିଟ ରହିଦେଲ ଜେଜେ ସେଟା ମୋବାଇଲ ଠିକ ଅଛି ଖାଡ଼ି ସବୁ ସଳା ଠିଆ ହେଇକି ଅଛି ଦେଖିବା ହେ ଭଗବାନ ଆଜ୍ଞା ମୁଁ କହିଥିଲି ଆପଣ ମାନଙ୍କ ପାଖକୁ ଆସିବି ଆଉ ଉପହାର ଢାଳିଦେବି ବ୍ୟସ୍ତ ହବାର କିଛି ନାହିଁ ସାମାନ୍ୟ ବ୍ଲଡ ପ୍ରେସର ବଢିଯାଇଛି ମୁଁ ମେଡିସିନ ଲେଖିଦେଇଛି ସବୁ ଠିକ ହେଇଯିବ ଆସୁଛି ଜେଜେ ଏ ଜେଜେ ଏ ବୁଢା ବୁଢା ଏ ଏଗାରଟା ବାଜିଲାଣି ସେ ଫୋନ କରୁନାହିଁ ଶୋଇପଡ଼ିଥିବ ତୁ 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 ଗୋଟେ ବେକାରିଆ କଥାବାର୍ତ୍ତା କରିବୁନି ସେ ସେତେ କେୟାରଲେସ୍ ସେ ନୁହେଁ ହେଲା ମାଷ୍ଟରଟା ଆରେ ତୁ ଫୋନ କରୁନୁ ମୁଁ ଫୋନ କରିବି
ଜୟ ଜଗନ୍ନାଥ। ଜେଜେ ରିଙ୍ଗ ହଉଛି, ଉଠା ଇଲେ ଉଠଉନୁ। ହ୍ୟାଲୋ ଶିବୁ, ଶୁଣ, ସମସ୍ତେ ଅଛନ୍ତି, ମୁଁ ତତେ ପଛରେ ଫୋନ କରିବି। ହେଡ୍ ସାର୍ ଫୋନ କରିଥିଲେ, କାଲି ସ୍କୁଲକୁ ଇନ୍ସପେକ୍ଟର ଆସିବେ ତ। ମାରିଦେବେ ଯେ ମୁଁ କଣ କରିବି କହୁନୁ। ଆରେ ମତେ ପଚାରୁଛୁ କଣ? ତୋ ପ୍ରେମ, ତୋ ହକ୍,
ପାଣିରେ ପଡିଥିବା ମଣିଷଟେ ନିଜେ ଗୋଡ ହାତ ରଛାଟିଲେ ଯିବ ଯେ ତାକୁ ଛାଡି ଦିଅ ମୁଁ ତାକୁ ବୁଝେଇ ଦେବି ତାକୁ ଏ ଗାଁରୁ ବାହାର କରିଦେବି ସେ ଆଉ କେବେ ବି ଏ ଭୁଲ କରିବନି ତାକୁ ଛାଡି ଦିଅ ଆମେ ତାକୁ ଗାଁ ଛାଡି ଚାଲିଯିବାକୁ କରିବୁ ସେ ଆଉ ଏ ଗାଁରେ ରହିବନି ଏଇ ଥରକ ପାଇଁ ତାକୁ କ୍ଷମା କରିଦିଅ ମୁଁ ଆପଣଙ୍କୁ ଗୋଡ ଧରେ ସେମାନେ ପରା କେତେ ଲୋକ ଅଛନ୍ତି ପଇଁଚାଳିଶ ମସିହା ରାତି ଠିକ ବାରଟା ବେଳେ କବାଟ ଠକ ଠକ ହେଲା ଝରକା ପାଖେ ମୋ ବୋଉ ଦେଖିଲା ଚାଳିଶ ପଇଁଚାଳିଶ ଜଣ ଫିରିଙ୍ଗି ସିପାହୀ ମୋ ଦୁଆର ପାଖରେ ଠିଆ ହେଇଛନ୍ତି ବୋଉ କହିଲା ପଛପଟ କବାଟ ଦେଇ ପଳେଇଯା ଭାବିଲି ସେଇଆ କରିବି ହେଲେ କେହି ଜଣେ ମୋ କାନ ପାଖରେ କହିଲା ପଛ କବାଟଟା ଭିରୁ କାପୁସ ମାନଙ୍କ ପାଇଁ ପାଇକ ପୁଅ ପାଇକ ରକ୍ତ ତୁ ବିଘରେ ଅଛି କଣ କରିବି ନ କରିବି ଭାବିଲା ବେଳକୁ ହଠାତ୍ ଆଖିରେ ପଡ଼ିଗଲା କାନ୍ଥରେ ଝୁଳୁଥିବା ଖଣ୍ଡାଟା ଉପରେ ଧାଇ ଯାଇ ଖଣ୍ଡାଟାକୁ ଭିଡ଼ି ଆଣିଲି ତାପରେ ଜାଣିଲି କଣ ହେଇଯାଇଛି ପୁଷ ଫେରିଲା ବେଳକୁ ଦେଖିଲି କେହି ଜଣେ ବି ନାହାନ୍ତି ଦାଣ୍ଡର ଧୂଳି ଲହୁ ଲୁହାରେ ହେଇଯାଇଛି ସେଇ ପାଇକ ରକ୍ତ ତୋ ଦେହରେ ଅଛି ପାଇକ ପୁଅ ତୁ ଦେଖ ଖଳଙ୍କି ଲାଗିଯାଇଥିଲେ ବି ସେ ଦିନର ସେ ଖଣ୍ଡା ଏବେ ବି ଝୁଲୁଛି ତା ଉପରେ ଟିକେ ହାତ ପକାଇ ଦେଖା ଜାଣିପାରିବୁ କାହିଁକି ଆଉ କେମିତି ହନୁମାନ ସେଦିନ ସାତ ସମୁଦ୍ର ପାରି ହେଇଥିଲା ଯା ଧର ସେ ଖଣ୍ଡା
କାଢୁ ଆମେ ଜାଣିନଥିଲି। ଜମିବ ତୋ ସାଙ୍ଗରେ ଖେଳ ଜମିବ, ହେଲେ ତୋ ଘର ଦାଣ୍ଡରେ ନୁହ, ପୁରା ଗାଁ ଦାଣ୍ଡରେ। ଯିଏ ଗୋଟେ କୁକୁଡ଼ା କାଟିବାର ସାହସ କରିନଥିଲା, ଛଅ ଛଅ ଜଣ ଲୋକକୁ ମାରିବାର ସାହସ କଲା କେମିତି? ପାଇକ ପୁଅ, ତୁ ହାରିବା ଶିଖିଲୁ। ମୁଁ ଜାଣିଛି ତୁ ଜିତିବୁ, ନିଶ୍ଚୟ ଜିତିବୁ, ମୁଁ ଜାଣିଛି। ସାନ୍ତରା ଘରର ବାଉଣ୍ଡରୀ ଭିତରକୁ ନାଗ ସାପ ପଶିବା କଥା ନୁହଁ। ନାଗ ସାପର ବି ସାହସ ହବ ନାହିଁ ଭିତରେ ପଶିବାକୁ। ଏହା ପ୍ରଥମ ଦୁଟା ସାନ୍ତରା ଇଜତକୁ କାମୁଡ଼ି ପକେଇଲା। ସ୍କୁଲରେ ମାଷ୍ଟ୍ରାଣୀ ହେଲା ହେଲା, ଘରେ ଡ୍ରାଇଭର ଅଛନ୍ତି, ଗାଡ଼ି ଥୁଆ ହେଇଛି, ନାଇଁ ସେ ସ୍କୁଲକୁ ଚାଲି ଚାଲି ଯିବ। ଯୋଉ ଲୋକ ଆମକୁ ସାମ୍ନା କରୁନଥିଲେ, ଆଖିରେ ଆଖି ମିଶଉ ନଥିଲେ, ଇଏ ତାଙ୍କ ସାଙ୍ଗେ ମିଶିବ, ତାଙ୍କ ସାଙ୍ଗରେ ଖେଳିବ, ବୁଲିବ, ତାଙ୍କ ଘରକୁ ଯିବ। ଇଜ୍ଜତ କଣ ରହିଲା? ନା, ସ୍କୁଲ ଯିବା ତାର ବନ୍ଦ, ଚାକିରି କଣ ହେଲା? ଯେତେ ପ୍ରକାର ବୁଝେଇଲି ଯେତେ କହିଲି ଖାଇଲା ନାହିଁ। ସେ ରାତିରୁ ଖାଇ ନାହାନ୍ତି, ପାଣି ଟୋପେ ବି ପିଇ ନାହାନ୍ତି। ଭଲ ହେଇଛି, ମରିଯାଉ ସିଏ, ମରିଗଲେ ଶାନ୍ତି, ଆମ ବଂଶର ଇଜ୍ଜତ ବି ରହିଯିବ। କଣ କହୁଛି ସିଏ? କିଛି ତ କହୁନାହାନ୍ତି। ସେ କଣ ସେ ଟୋକାକୁ ବାହା ହବ? ବାପ କାଟୁଛି ପଥର, ଠକ ଠକ, ପୁଅ ଜମିଦାର ଜୁଇଁ ହବା ପାଇଁ ସକ ସକ, ହସିବି ନା କାନ୍ଦିବି। ମିଟୁନାର ସ୍କୁଲ ଯିବା ବନ୍ଦ। ଏତେ ଆଦରରେ ଆପଣ ତାଙ୍କୁ ବଢେଇଛନ୍ତି, ଯଦି ଭଲ ପାତ୍ରଟିଏ ନ ମିଳେ କିମ୍ବା ବାହାଘର ପରେ କିଛି ପ୍ରୋବ୍ଲେମ ହୁଏ, କିରେ ଟିକେ ଥିଲେ ବଞ୍ଚିଯିବେ, ଚାକିରି ଖଣ୍ଡ କଥା। ମୁଁ କହିଛି, ନାଗାର୍ଜୁନ କହିଛି, ମାନେ ସେ ଚାକିରି କରିବ ନାହିଁ। ବାପା, ମୁଁ କଣ କହୁଥିଲି କି, ମିଟୁନା ଆମ ସ୍କୁଲ ଯାଉ, ଆମେ ଦି ଭାଇ ତା ସାଙ୍ଗରେ ଯିବୁ। ଗୋଡ଼େ ଗୋଡ଼େ ଚକିବ, ହାଡ଼େ ହାଡ଼େ ଛକିବ, ଏ ବିଷୟରେ ଓଳମ ବିଳମ ହେଲେ ନାଗାର ନାଗ ରୂପ ଦେଖିବ। ଆବେ ଶୁଣ, ଏଇଟା କଣ ନୂଆ କଥା? ସବୁ ହିରୋଇନଙ୍କ ମଧ୍ୟରେ ଭିଲେନ ଆସି ପଶେ। ଆଚ୍ଛା, ତୁ ମତେ କହିଲୁ ସେ ଭିଲେନ ମାନେ କଣ ସବୁବେଳେ ରୁହନ୍ତି? ରାବଣ ଦଶଟା ମୁଣ୍ଡ ଥାଇବି, ରାମଚନ୍ଦ୍ର ଠାରୁ ସୀତାକୁ ଅଲଗା କରିପାରିଲାନି। ଏମାନେ ତ ଏକ ମୁଣ୍ଡିଆ, ତିନି ଜଣଙ୍କର ତିନିଟା ମୁଣ୍ଡ, ତୁ ତାଙ୍କୁ ଡରୁଛୁ? ଚିନ୍ତା କର, ଏ ବେଳରେ କଣ କରିବା? କଣଟେ କରିବି ମୁଁ, କଣଟେ କରିବି? ଶୁଣ, ଦି ଭାଇ ତା ପଛାଟେ ଜୋକ ଭଳିଆ ଲାଗିଛନ୍ତି, ସିଏ ସେଇଟା ଟିକେ ଫାଙ୍କା ଦେଲେ ମୁଁ ଟିକେ ଏଣ୍ଟ୍ରି କରନ୍ତି। ଶୁଣ, ସ୍କୁଲ ଘର ବାଥରୁମରେ କବାଟ ନାହିଁ। କଣ କହିବ, ତମେ ଜାଣିଛ ଆମ ବାଥରୁମରେ ବି ଲାଇଟ୍ ନାହିଁ? ତମ ବାଥରୁମରେ ବି ଲାଇଟ୍ ନାହିଁ? ନାହିଁ, ମୁଁ ଆଡ଼େ କହୁଛି। ଶୁଣ ଶିବୁ, ତୋର ଏକମାତ୍ର ସାରା ବର୍ଷ ହଉଛି ବାଥରୁମ। ବାଥରୁମ? ହଁ, ଆରେ ସ୍କୁଲ ପିଲା ଦଶଟାରେ ଯାଉଛନ୍ତି ସ୍କୁଲକୁ, ଆଉ ତୁ ଆଠଟା ବେଳୁ ଯାଇକି ବାଥରୁମରେ ଥିବୁ? ନା ବା, ଲେଡିଜ ବାଥରୁମଟା ଗୋଟେ, ତୁ ତୁ ବସିକି ବୁତବୁ। ଏଠି କଣ ସେ କଥା ପଡିଛି? ମୁଁ ପୁରା ଦଶ ଥର ବସିଛି, ସେଠି ଭାରି ସଫା ସୁତୁରା, ତୁ ପୁରା ଭାତ କୋଢେଇକିରି ଖାଇବୁ? ତା ଭିତରେ ରହିଲେ ମୋର ଲାଭ କଣ ଅଛି? ଦଶଟାରୁ ଚାରିଟା ଭିତରେ ମିଟୁନା କଣ ପାସ୍ ଲାଗିବନି? ବାସ୍, ବାଥରୁମରେ ପଶିଲା ମାତ୍ରେ। ଆରେ ମୋ କଥା ଟିକେ ଶୁଣ, ଆରେ ଯାହା କହିବା କଥା ମିଟୁନାକୁ ତୁ ସେଠି କହିଦବୁ। ଭଲ ବୁଦ୍ଧି ଶିଖଉଛ ତମେ ସବୁ ସାଙ୍ଗ ହେଇକି ହଉ ନା, ମିଟୁନା ବାଥରୁମ ଯିବା ପୂର୍ବରୁ ଆଉ କେହି ଝିଅ ଯିବେ ନାହିଁ, ଏଇଟା କଣ ପୁରାଣରେ ଲେଖା ହେଇଛି? ସେ ସବୁ ଆମ ଉପରେ ଛାଡ଼, ଏ ଛୋଟ ପିଲାମାନେ ସ୍କୁଲ ପଛ ପଟକୁ ଯାଆନ୍ତି, ବଡ ପିଲାଙ୍କର ବଡ ବାଥରୁମ, ବଡ ପିଲାମାନେ ଆଉ କିଏ କି, ସେ ସବୁ ଆମ ସାହିର, ସମସ୍ତେ ଯେତେ ଭଲ ପାଆନ୍ତି। ତୁ ତାଙ୍କୁ ଯିଏ ପ୍ରଥମ ଯିବେ, ତୁ ତାଙ୍କୁ ତେଲେ ତାଲେ କିରି କହିଦବୁ, ଗୋଡ ହାତ ଧରି କହିଦବୁ, ଟିକେ ମିଟୁନାକୁ ଡାକିଦିଅ। ନା ବେ, ଏ କଥାଟା କାଇଁ ମୋ ମନକୁ, ବାଥରୁମଟା ଭିତରେ ପ୍ରେମରେ ପଡିଲେ ଏମିତି ହୁଏ, ବାଥରୁମ, ଘଷିବାଡି, ବତିଗଦା, ରଞ୍ଜା ତଳ, ପ୍ରେମିକା ପ୍ରେମିକ ମାନଙ୍କ ପାଇଁ ଇଏ ହେଲା ବିପଦ ମୁକ୍ତ ଅଞ୍ଚଳ। ତୁ ମନା କଲେ ହବ କେମିତି? ଯେମିତି ହଉ, କାମ କାଢ କାମ କାଢ, ନହେଲେ ତ ଭାଇମାନେ ଯୋଉ ମୁଡ୍ ଅଛନ୍ତି, ଦିନେ କି ଦିଦିନ ଭିତରେ ମିଟୁନାର ବାହାଘର ଆଉ କୋଉଠି ଫାଇନାଲ କରିଦେବେ। ବିଳମ୍ବ କରନି ପ୍ରଭୁ, ମାତା ସୀତାଙ୍କୁ ରାକ୍ଷସ କବଳରୁ ଉଦ୍ଧାର କର, ରାବଣର ସେ ଅଶୋକ ବନରେ ମାତା ସୀତା ଏବେ ବନ୍ଦିନୀ, ମୁକ୍ତ କର ପ୍ରଭୁ, ମୁକ୍ତ କର। ଭୟ ନାହିଁ, ଭୟ ନାହିଁ, ଆମ୍ଭେ ବାନର ସେନା ତମ ସାଥିରେ ଅଛୁ। ଏ
ଝିଅ ପିଲାଙ୍କ ବାଥରୁମ୍ରେ ଏଠି କଣ ଜୀବନ ମିଳୁଛି? ଏଠି କଣ ତୁ ବାସନା ଶୁଙ୍ଗୁଛୁ? କଥାଟା ସେଇଆ ନୁହେଁ ନା? ସେମିତି ଅସୁବିଧାରେ ପଡିନଥିଲେ ମୁଁ କଣ ଆସିକି ଏଇଠି? ତୁ ଦେଖେ ମିଟୁନା ତା ଭାଇ ଗୁଡା କୋଡ଼େ କୋଡ଼େ ଜଗିକି ବସୁଛନ୍ତି ବସିଛନ୍ତି ତୁ ସେମିତି କରିନି ମୋ ଦିହ ହାତ କଣ ହେଇଯାଉଛି? ତୁ ଗୋଟେ ପୁଅ ପିଲା ନା, ତୁ ଗୋଟେ ଝିଅ ପିଲା ହେଇକି ଆଉ ଗୋଟେ ଝିଅର ମନ କଥା ବୁଝିପାରୁନୁ କେମିତି? ତୁ ତ ଜାଣିଛୁ ମୁଁ ମିଟୁନାକୁ କେତେ ଭଲ ପାଏ, ତା ସହିତ କଥା ହେଇପାରୁନୁ କେମିତି ସହିବି କହିଲୁ? ଥରେ ଭାବିକି ଦେଖ, ତୁ ଗୋଟେ ନାରୀ ଆଉ ଜଣେ ନାରୀର ମନ କଥା ତୁ କଣ ବୁଝିପାରୁନୁ? ସତରେ ସେ ଅଳପ ଅଳପ ହେଇ ସେ ଦିଟାକୁ ସେଠି ଜଗିକି ବସିଛନ୍ତି, ତୁ ଏଇଠି ଥା, ମୁଁ ଯାଇକି ସେ ମିଟୁନାକୁ ଡାକି ଦଉଛି। ଶଳା ମୁଁ ଏବେ ବୁଝୁଛି ଜ୍ଞାନଟା ଏତେ ପତଳା ହେଇଗଲା କାହିଁକି। ତୁ ଏଠି କଣ କରିବି କହିଲୁ? ମୁଁ ତୋ ସହିତ ଟିକେ ଭଲକରି କଥା ହେଇପାରୁ, କଥା ହେବି କଣ, ତତେ ଭଲକରି ଦେଖିପାରୁନି। ତୁ କଣ ଭାବୁଛୁ? ମତେ ଭଲ ଲାଗୁଛି, କଣ କରିବି, ମନ ବିକଳ ହେଲେ ବି ତୋ ଆଡକୁ ଚାହିଁବା ପାଇଁ ବି ଡର ଲାଗୁଛି। ମୋ ଭାଇ ଖାଲି ସୁଯୋଗ ଖୋଜୁଛନ୍ତି, ସେମାନେ ସୁଯୋଗ ପାଇଲେ ତତେ କଣ ମାରିଦେବେ? ମାରିଦେବେ ନା ତାଡି ପକେଇବେ ତୋ ଭାଇ। ତୋ ଭାଇ କଣ ତୋ ବନ୍ଧୁ ବାନ୍ଧବ ଟୋଟାଲି ମିଶିଲେ ବି ମୋର ଏ କୁଞ୍ଚୁ କୁଞ୍ଚିଆକୁ ସିଧା ବି କରିପାରିବେନି ହେଲା। ତୋ ସାମ୍ନାରେ ଠିଆ ହେଇଥିବା ଏ ଶିବୁଟା ଛୋଟିଆ ମଣିଷ ହେଇପାରେ, ହେଲେ ତତେ ପ୍ରେମ କରୁଥିବା ଏ ଶିବୁ ତୋ ଦି ଭାଇଙ୍କ ସହିତ ନୁହଁ, ସାରା ଦୁନିଆର ସମସ୍ତ ଶକ୍ତି ବିରୁଦ୍ଧରେ ଲଢିବାର କ୍ଷମତା ରଖେ। ଏଇ କୁଆଡେ ହଉଛୁ? ଆରେ ତୋର ଯଦି କାମ କରିବାର ଇଚ୍ଛା ନାହିଁ ଚାକିରି ଛାଡ଼ିଦେ। ମୁଁ ଏଠି ଠିଆ ହେଲେ ବାଧୁଛି, କେତେ ଟଙ୍କା ଦରମା? 600 ଟଙ୍କା। ମିଟୁନା ଦିଦି ହଜାର ହଜାର ଟଙ୍କା ଦରମା ନଉଛି, ବାଥରୁମ୍ରେ ଶିବୁନା ସହିତ ଘଣ୍ଟା ଘଣ୍ଟା ଗପୁଛି, କାହାକୁ ଦେଖାଯାଉନି। ଚାଲ, ପ୍ରେମରେ ଯେଉଁମାନେ ଶତ୍ରୁ ସାଜନ୍ତି ସେଇମାନଙ୍କୁ ହରିବା ପାଇଁ ଖଣ୍ଡା କି ବନ୍ଧୁକ ଦରକାର ନାହିଁ, ଖାଲି ଏ ପ୍ରେମିକାର ପ୍ରେମ ଟିକେ ଦରକାର। ତୁ ମୋ ପାଖରେ ଅଛୁ ମାନେ ମିଟୁନା ତୁ ଦେଖିବୁ, ଜିତିବି ମୁଁ ଆଉ ହାରିବେ ସେଇମାନେ। ଚାଲ ପଳେଇବା, ଚାଲ। କଣ କହିଲୁ? ଚାଲ ପଳେଇବା, ଚାଲ। ସରପରି ତତେ ନେଇଯିବାକୁ ମୋର ଇଚ୍ଛା ନଥିଲେ ବି ମୋ ପାଖରେ ଆଉ କିଛି ବାଟ ନାହିଁ ମିଟୁନା। ମୁଁ ଜାଣେ ତୁ ତ ଘର ଲୋକଙ୍କ କଥା କହିବୁ, ତତେ ସେମାନେ ଭଲ ପାଆନ୍ତି, ତତେ ପାଠଶାଠ ପଢେଇଛନ୍ତି, ତତେ ବଡ କରିଛନ୍ତି, ଏଇଟା ତ ସବୁ ବାପା ମା କରନ୍ତି। ତୁ କଣ ସବୁଦିନ ତାଙ୍କ ପାଖରେ ରହିବୁ? ଯୋଉଦିନ କନିଆ ହେଇକି ବେଦିରେ ବସିବୁନି କି, ସେଦିନ ନାଣ୍ଡି ମୁଖୀ ଶ୍ରାଦ୍ଧ ଦେଇ ଜିଅନ୍ତା ସୁଦି ହେଇକି ସେମାନଙ୍କୁ ଆସିବୁ। ଜାଣିଛୁ ତୁ ମରିଗଲା ପରେ ସେମାନେ ସୁଦି ବି ହେବେନି, ବାଳ ବି କାଟିବେନି ସେମାନେ, କିନ୍ତୁ ଏ ଟୋକା ଚାହା ଏପଟ ଚାହା ଏ ଟୋକା ଓହ ଡେଙ୍ଗୁରା ପିଟିକି ତତେ ଦାଣ୍ଡରେ ନେଇକି ଯିବ। ଦେଖ ମିଟୁନା, ତୋ ଭାଇମାନେ ଯେମିତି ଲାଗିଛନ୍ତି ମତେ ଲାଗୁଛି ଏଇ 8-10 ଦିନ ଭିତରେ ତୋ ବାହାଘର କରେଇଦେବେ। ତୁ ବିଶ୍ୱାସ କର, ତୁ ଆଉ କାହାକୁ ବାହାରି ଯିବୁ ସେ କଥା ମତେ ଦୁଃଖ ଲାଗୁନି, ତୁ ଆଉ କାହାର ସ୍ତ୍ରୀ ହେଇଯିବୁ ସେ କଥା ମତେ ଦୁଃଖ ଲାଗୁନି, କିନ୍ତୁ ଯେତେବେଳେ ମୁଁ ଭାବୁଛି ତୁ ଆଉ କାହା ପିଲାକୁ କ୍ଷୀର ଦବୁ, ବିଶ୍ୱାସ କର ମିଟୁନା ମୋ ମୁଣ୍ଡ ଭିତରେ ଗୋଟେ ସୁପର ସାଇକ୍ଲୋନ ହେଇଯାଉଛି। କିନ୍ତୁ ଏ ମିଟୁନା, ସେଦିନ ତତେ କହିଥିଲି ଆଜି ବି କହୁଛି, ଏ ହାତରେ ସେତିକି ବଳ ଅଛି ତତେ ପଖାଳ ଗଣ୍ଡେ ମୁଁ ଦେଇପାରିବି, ଏ ଛାତିରେ ସେତିକି ଜାଗା ଅଛି ତୋ ମୁଣ୍ଡ ଉପରେ ଟିକେ ସୂର୍ଯ୍ୟ କିରଣ ପକେଇଦେବିନି। Thank you.
ଛାଡ଼ ତାକୁ ଛାଡ଼ି ଦିଅ ଛାଡ଼ି ଦିଅ। ହେଲେ ତମେ ଦୁଇ ଭାଇ ତମ ଭଉଣୀକୁ ଟିକେ ପଚାର, ତା ପାଇଁ ମୁଁ କ'ଣ ନ କରିଛି। ତା ମା ନାହିଁ ବୋଲି ତାକୁ ମୁଁ କେବେ ବି ଅନୁଭବ କରିବାକୁ ଦେଇଛି। ତା ଆଖିରୁ ଲୁହ ନ ଝରିବ ବୋଲି ମୁଁ କ'ଣ ଦିନ ରାତି ଏ କରିନି। ହେଲେ ତା ବଦଳରେ ସେ ତା ବାପକୁ ଏଇ ପୁରସ୍କାର ଦେଲା। ଖାଲି ମୋତେ ନୁହେଁ, ଦୁନିଆର ସବୁ ବାପା ମାଙ୍କ ପାଇଁ ଗୋଟେ ଉଦାହରଣ ସାଜିଲା। ଗୁଡ଼ାଏ ପାଠ ପଢ଼େଇଥିଲି, ଭାବିଥିଲି ବଡ଼ ଚାକିରି କରିବ, ଶେଷରେ ଗାଁ ସ୍କୁଲରେ ମାଷ୍ଟ୍ରାଣୀ ହେଲା। ମନ କଷ୍ଟ କରିବ ବୋଲି ଚୁପ୍ ରହିଲି। ନିଜ ପାଦ ଧୂଳି ସରି ଟୋକାକୁ ଭଲ ପାଇଲା ପିଲାଳି, ଆମେ ଭାବି କ୍ଷମା କରିଦେଲି, ଚୁପ୍ ରହିଲି। ଆଜି ସେ ଟୋକା ସାଙ୍ଗରେ ସେ ଫେରାର ହେଇଯିବାକୁ ବସିଛି। ତମେମାନେ ବି ଚୁପ୍ ହେଇଯାଅ ବାପା। ଆରେ କଥାରେ ପରା ଅଛି, ପାଣି ଛାଡ଼ିଗଲେ କି କରେ ନା, କ୍ଷୀର ଛାଡ଼ିଗଲେ କି କରେ ମା। ଆଉ ସେ ଛୋଟ ପିଲା ହିଁ ନାହିଁ, ବଡ଼ ପିଲା ହେଲାଣି, ନାଗରିକ, ଆଡଲ୍ଟ। ଆମେ ଉଚ୍ଚା ନିଚା କିଛି କରିଦବା, କିଛି କହିଦବା, ତାକୁ ଭଲ ଲାଗିବନି, ସେ ପୋଲିସ ଡାକିଦବ, ଆଉ କେସ୍ କରିଦବା ଆମ ନାଁରେ। ତମମାନଙ୍କୁ କ'ଣ ଭଲ ଲାଗିବ? ଯାଉ, ସିଏ ତା ବାଟରେ ତାକୁ ଯିବାକୁ ଦିଅ, ଆସ। ମୋତେ କ୍ଷମା କରିଦିଅ, ମୁଁ କେବେ ବି ଏମିତି ଭୁଲ କରିବିନି। ମୁଁ ଜାଣିଛି ଆପଣ ମାନେ ବ୍ୟସ୍ତ ହେଇଯିବେଣି, ଆପଣ ମାନଙ୍କର ଠିଆ ହେଇଯିବଣି କାନ, ଜମା ବ୍ୟସ୍ତ ହୁଅନ୍ତୁନି। ଯୋଉ ଭାଇ ଭଉଣୀ ମା ମାଉସୀ ମାନେ ଲେଖିଛନ୍ତି 12 ବେଳେ, ସେମାନେ ମତେ ଲାଗୁଛି କମଳ ଗଡେଇ ଶୋଇଦେଲେ ସିନେମା ଜମା ଦେଖି ନାହାନ୍ତି। ଯୋଉମାନେ 13 ବେଳେ ଲେଖିଛନ୍ତି, ସେମାନେ ରେଳରେ ହଲି ହଲି କିରି ଯାଉଥିଲେ। ଆଉ ଯୋଉ ଭାଇ ଭଉଣୀ ମା ମାଉସୀ ମାନେ 11 ବେଳେ ଲେଖିଛନ୍ତି, ପରଫେକ୍ଟ ଲେଖିଛନ୍ତି, ଠିକ ଆନ୍ସର ଦେଇଛନ୍ତି। କିନ୍ତୁ ସେମାନଙ୍କ ଭିତରୁ ଲକି ଡ୍ରରେ ଯାହାଙ୍କର ଫୋନ ନମ୍ବରଟି ଉଠିଲା, ସେଇ ନମ୍ବରଟି ସ୍କ୍ରିନରେ ଦେଖାଯିବ। ଏ କ୍ୱେଶ୍ଚିନ୍ ନମ୍ବର 4, ସେଇ ମିଟୁନା। ଆରେ ସେ ମିଟୁନା ଜଣକ କିଏ ମୁଁ ଜାଣିପାରୁନି, କ'ଣ କରିବି ଆଜ୍ଞା। ପ୍ରଶ୍ନ ମୁଁ ସିନା କହୁଛି, କିନ୍ତୁ ପ୍ରଶ୍ନ ମୁଁ ଲେଖିନି, ଲେଖିଲା ବାଲା ଅଲଗା ଲୋକ। ଏମାନଙ୍କୁ ଏମିତି ଦରକାର। ଆଲୋ ଓଡ଼ିଆ ଝିଅ, ଓଡ଼ିଆଣୀ ହୁଆ, ପେଣି କାହିଁ ଛାଟୁଛ? ମୁଁ ଜାଣିଥିଲି ବେଲି ଛେଲି ଗଛ ଚଢ଼ିବାକୁ ସମସ୍ତେ ଅଛନ୍ତି, ତାପରେ ତୁ ଓହ୍ଲା କି ଗୋଡ଼ ହାତ ଭାଙ୍ଗି ମୋର, ସେତେବେଳେ ସେଲା କୋଇ ଆପଣା ନାହିଁ। ଅନୁଜ କଣ ବେ, ଅନୁଜ କଣ ତମରି ମାନଙ୍କ ପାଇଁ ଏମିତି ହେଲା? କଣ ହେଲା, କଣ ହେଲା ସେଠୁ? ଆବେ ଫାର୍ଷ୍ଟ ଟାଇମ୍ ଫାଇଟିଂ ରେ ବିମଳିଆରେ ହେଲା, ମର୍ଦ୍ଦ ପୁଅର ଇଜ୍ଜତ ଥରେ ଯାଏ, ଦି ଥର ନୁହଁ। ଆରେ ଏତେ ଲୋକଙ୍କ ଆଗରେ ମିଟୁନା ତା ହାତ ଛାଡ଼ିଦେଲା, ନିଜେ ଗାଲକୁ ଜୋତା ମାରିଲା, ଏତେ ତ ବୁଦ୍ଧି ଦଉଥିଲ, ଅଟକେଇ ପାରିଲାନି ତାକୁ। ଆରେ ପ୍ରେମରେ ପଡିଲେ ଏମିତି ହୁଏ। କି ପ୍ରେମ ବେ, କି ପ୍ରେମ? ହେ ପ୍ରେମ କଣ ମୋତେ ପଚାର, ଏସଳା ସଚିଆ ନବମ ଶ୍ରେଣୀ ଝିଅକୁ ଭଲ ପାଉଛି, ସବୁବେଳେ କାନରେ ହେଡ଼ଫୋନ, ହାତରେ ମୋବାଇଲ, ତାକୁ ପ୍ରେମ କୁହନ୍ତିନି ରେ? ଥରେ ପରୀକ୍ଷା କରିକି ଦେଖ, ସବୁବେଳେ ତ ଗପୁଛୁ, 7 ବନ୍ଦ କରିଦେ, ଛାଡ଼ିଦବ ଏଠି ସବୁ ସଳେ ମତଲବୀ। ବହୁରୁ ବି ଏଣ୍ଡୁଅ ରଙ୍ଗ ବଦଳେଇଲା ଭଳି ଝିଅମାନେ ରଙ୍ଗ ବଦଳେଇବାକୁ ଭଲ ପାଆନ୍ତି ନା। ମିଠୁନାକୁ ଏ କଥାର ଜବାବ ଦେବାକୁ ପଡିବ, ତା ମନରେ ଯଦି ଏସବୁ କଥା ଥିଲା। ଟାଇମ୍ କେତେ ହେଲା? 9:45। ଯାଉ ହେଲା, ଆରେ ତା ଜମିଦାର ତା ଘରେ, ତା ପାଠ ପଢା ତା ଘରେ, ଆରେ ସେ କଣ ଜାଣୁନଥିଲା ସେପୁର ସ୍ଟାଣ୍ଡାର୍ଡ କଣ ବୋଲି, ପ୍ରେମ କରିଦେଲା କଣ ପାଇଁ? ଏ ମିଠୁନା ଶୁଣ, କଣ ହେଲା? ଚାଲ ମୋ ସାଙ୍ଗରେ। କୁଆଡେ ଯିବି? ଶିବୁ ପାଖକୁ। କାହିଁକି? ତୁ ଜାଣିଛୁ, ଚାଲ। ଆ ମୋ ହାତ ଛାଡ, କଣ ହଉଛି? ବାପା ଯଦି ଜାଣିବେ କଣ କରିବେ? କଣଟା ବାକି ଅଛି ଯେ, ତୋ ବାପା କଣ ଜାଣିନାହାନ୍ତି ତୁ ଗୋଟେ ସୁନା ପିଲା ହେଇଯାଇଛୁ ବୋଲି? ଚାଲ ମୋ ସାଙ୍ଗରେ। ହଉ ଚାଲ।
ତାକୁ ଏତେ ଭଲ ପାଉଥିଲା ବିଶ୍ୱାସ କରିବୁନି ଦୁନିଆରେ କୋଉ ପୁଅ କୋଉ ଝିଅ କେତେ ଭଲ ପାଉନଥିବ ତାକୁ ଜ୍ୱର ହବ ବିପୁକୁ ନିଦ ହବନି ରାତି ଅଧରେ ଯଦି ତାକୁ ଦେହ ଖରାପ ହୁଏ ସାଇକେଲ ବସି ମେଡିକାଲ ନଉଥିଲା ଜଗି ବସୁଥିଲା ତା ପାଖରେ ମୁଣ୍ଡ ଆଉଁଛି ଦଉଥିଲା ଆଉ ତା ବାପା ବାହାରେ ଚାକିରି କରୁଥିଲା ତା ବାବୁ ଯଦି ପାଞ୍ଚ ଟଙ୍କା ଖର୍ଚ୍ଚ ହୁଏ ପାଞ୍ଚ ଟଙ୍କା ଖର୍ଚ୍ଚ ହୁଏ ସେ ପାଞ୍ଚଶହ ଟଙ୍କା ବୋଲି କହୁଥିଲା କାଳେ ତା ବାପା ରାଗିବେ ତାପରେ କଣ ହେଲା ତାପରେ କଣ ହବ ଘଣ୍ଟା ଗୋଟେ ପାଞ୍ଚ ପଇସା ଚାକିରି ପାଇଲା ଯେ ତା ମତିଗତି ପୁରା ବଦଳିଗଲା ଫୋନ କଲେ ଉଠେଇଲାନି ଆଉ ଯଦି ବି ଫୋନ କଲେ ଉଠେଇଲା ଯେମିତି ବିଭୁକୁ ସେ ଜାଣିନି କି ଚିହ୍ନିନି ଏବେ ଏବେ ବିଭୁ କହୁଥିଲା କୋଉ ଗୋଟେ ଟୋକା ପ୍ରେମ କରି ଭାଇ ଖୁସିରେ ଅଛି ଭାରି ଖୁସିରେ ଅଛି ଧନ୍ୟ କହିବ ଆମ ବିଭୁକୁ ବିଷ ଖାଇନି କି ସୁଇସାଇଡ୍ କରିନି ତୁ କଣ କିଛି ଜାଣିଛୁ କି ତୁ ତ ଅଜଣା ଚାଉଳରେ ଭାତ ଖାଉଛୁ ନା ର ତୁ କଣ କହିବୁ ମୁଁ କହୁଛି ଶୁଣୁ ତୁ ଆଗେ ମତେ କହ ଏମିତି କଲୁ କାହିଁକି ତୁ କଣ ଜାଣିନୁ ମାନେ ମୋ ଜାଗାରେ ତୁ ଥିଲେ କଣ କରିଥାନ୍ତୁ କଣଟେ କରିବି ଆରେ କୋର୍ଟକୁ ଯାଇକି ଫଟୋ ଉଠେଇକି ବାହାରି ପଡିବି ତାପରେ ଘର ଭଡ଼ା ନେଇକି ଖଟ ଫଟ ତକିଆ ଫକିଆ ଏଇ ତ ହବ ଆଉ ତାପରେ କିନ୍ତୁ ତାପରେ କଣ ତାପରେ ତମେ ଗୋଟେ ଛୋଟ ଘର ଥାନ୍ତା ତା ଭିତରେ ଖୁସି ରହିଥାନ୍ତା ଆଉ କଣ ତାପରେ ବର୍ଷକ ପରେ ପିଲା ଛୁଆ ବାପା ମା ଏୟା ତ ଆଉ କଣ ତାପରେ କିରେ ତାପରେ କଣ ହବ କହୁନୁ ତାପରେ ବି ପିଲାମାନେ ସେୟା କରିଥାନ୍ତେ ଯାହା ତମମାନେ କରୁଛ ଗାଁ ମୁଣ୍ଡରେ ବସିକି ଝିଅମାନଙ୍କୁ କମେଣ୍ଟ ମାରିବା ସ୍କୁଲ ଘରେ ମଦ ପିଇବା ରାଜନୀତି କରିବା ମାରପିଟ କରିବା ନହେଲେ ଭିକ ମାଗିବେ କାଇଁ ମୁଁ କଣ ଖଣ୍ଡିଆ ନା ଓକାତଲେ ମୋ ବୁଦ୍ଧି ଗୁଡା କଣ ପବନ ହେଇକି ଉଡିଗଲା ମୁଁ ଯାହାକୁ ତ ମନୋବଳ ଭାବୁଥିଲି ସେ ସବୁ ହଉଛି ତ ମୂର୍ଖାମୀ ତାମାନେ ମୁଁ ମୂର୍ଖ ସେୟା ହେଇନଥିଲେ ତୁ କେବେ ବି ମୋ ବାପା ଉପରେ ହାତ ଉଠେଇ ନଥାନ୍ତୁ ଠିକ ଠିକ ପରଫେକ୍ଟ ସିଏ ତା ବାପା ତା ଭାଇ ମୁଁ ଏହାକୁ ପ୍ରେମ କରୁଛି ନା ସେମାନେ ମୋତେ ବାଡେଇଥାନ୍ତେ ମୁଁ ଯାଇକି ପିଠି ଦେଖିକି କହିଥାନ୍ତି ଆହା ମାର ତମ ମାଡ କଣ ମାଡ ଫୁଲ କଡି ଭଳିଆ ଲାଗୁଛି ଏମିତି କହିଥିଲେ ତତେ ଭଲ ଲାଗିଥାନ୍ତା ମୁଁ ତ ସେ କଥା କହୁନି କଣଟେ କହୁଛୁ ମୁଁ ଚାହୁଁଥିଲି ତୁ ସେମାନଙ୍କ ସାଙ୍ଗରେ ବୁଝାମଣା କର ଦେଖ ପ୍ରେମ ଓ ଭଲ ପାଇବା ଶାନ୍ତି ଆଣେ ସମ୍ପର୍କ ଗଢେ ହେଲେ ତୁ ହେଲେ ରହୁନୁ ସେମାନେ ମୋତେ ବାଡେଇଥାନ୍ତି ମୁଁ କଣ ହାତ ଯୋଡ଼ି ଠିଆ ହେଇଥାନ୍ତି ବାଡେଇବି ନା ଆଉ ତୁ ତାଙ୍କ ଘର ଝିଅ ନେଇକି ପଢ଼ଉଥିଲୁ ସେମାନେ ଠିଆ ହେଇକି କଣ ଦେଖିଥାନ୍ତେ ଯିଏ ମତେ ନିଜଠୁ ବି ଅଧିକ ଭଲ ପାଆନ୍ତି ଯାହାଙ୍କ ପାଇଁ ମୁଁ କେବେ ବି ଭାବିନି କି ମୋ ମା ନାହିଁ ବୋଲି ମୋ ସାମ୍ନାରେ ତୁ ତାଙ୍କ ଉପରେ ହାତ ଉଠେଇବ ମୁଁ ତୋ ସାଙ୍ଗରେ ଚାଲି ଯାଇଥାନ୍ତି ଥାଉ ସେ ବାହାନା ଗୁଡା ମୋ ଆଗରେ କରନି ହେଲେ ମିଟୁ ନା ତୋର ତ ସଫ୍ଟୱେୟାର ହାର୍ଡୱେୟାର ଦରକାର ଆମ ପାଖରେ ସଫ୍ଟ ଅଛି ନା ହାର୍ଡ ଅଛି ତୋର ତ ଇଚ୍ଛା ତୁ ଲଣ୍ଡନ ରେ ବା ଉଡା ଜାହାଜରେ ବସିବୁ ଆକାଶରେ ଉଡିବୁ ସେ କଥା ତୁ ନିଜକୁ ପଚାର ଏତେ ବର୍ଷ ହେଲାଣି କଣ କରିଛୁ କେତେ ଟଙ୍କା ରୋଜଗାର କରିକି ଘରେ ଦେଇଛୁ ହେ ଆଶ୍ଚର୍ଯ୍ୟ ଲାଗୁଛି ସ୍ତ୍ରୀ ପିଲା ଛୁଆଙ୍କୁ ପୋଷିବା ପାଇଁ ଏତେ ସାହସ କେତେ କଣ କରିଦବୁ କହୁଛୁ ଘରେ ବାପା ବୋଉଙ୍କ ମୁହଁ ତତେ ଦେଖାଯାଉନି କାଇଁ ଆମ ଘରେ କଣଟା ଅଭାବ ଅଛି କି ତୋ ପାଖରେ ଏବିଲିଟି ନାହିଁ ଲମ୍ବା ଲମ୍ବା କଥା କହୁଛୁ ତୁ ଲାଇଫରେ କିଛି କରିପାରିବୁନି ସୁଖରେ ରଖିବୁ କଣ ଖାଇବାକୁ ବି ଗଣ୍ଡେ ଦେଇପାରିବୁନି କହିଲା କଣ ନା ତା ହାତରେ କଣ ବଳ ନାହିଁ ବହୁତ ବଳ ଅଛି ଗାଁ ଦାଣ୍ଡରେ ବସିକି ଖଟି କରିବାକୁ ଭାଷଣ ବାଜି କରିବାକୁ ଜାଣିନି ଟଙ୍କାଟେ କେମିତି ରୋଜଗାର କରାଯାଏ ଏତେ କଥା ଯଦି ତୋ ମନରେ ଥିଲା ତାହେଲେ ତା ସେ ଯାଉଥିଲୁ କାହିଁକି ତା କଥାରେ ମୁଁ ବିଶ୍ୱାସ କରିଥିଲି ଭାବିଥିଲି ତା ମନୋବଳ ଅଛି ସେ ନିଜ ଗୋଡରେ ଠିଆ ହେଇପାରିବ ଶୁଣ ତୁ ଯଦି ମତେ ଚାହୁଁଛୁ ମୋ ବାପା ଓ ଭାଇଙ୍କ ଭଳି ହ ସେମାନଙ୍କ ପାଖରେ ପ୍ରମାଣ କରିଦେ ତୁ ବି ତାଙ୍କଠାରୁ କିଛି କମ୍ ନୁହଁ ସେଇଠି ବସ୍ ଯୋଉଠି ସେମାନେ ବସିଛନ୍ତି ତାପରେ ଦେଖିବୁ ମିଟୁ ନା ଯାଇ ତ ଦୁଆରେ ଠିଆ ହବ ନହେଲେ ତୁ ତାହେଲେ ସବୁ ଦେଖୁଥିଲୁ
ମୁଁ ଜାଣେ ଏ ଘରୁ ଗଲାବେଳେ ମୋ ଆଡ଼େ ତମେ ଥରେ ନିଶ୍ଚୟ ଚାହିଁବ। ପାରୁଣୀ ସରସ୍ୱତୀ, ପାରୁଣୀ, ଦେଖୁଛ ତ ମୁଁ ଶୋଇପାରିବିନି। କଣ ଭାବିଥିଲି, କଣ ହେଇଗଲା, ପୁଅ ଜନ୍ମ କରିଥିଲି ଜାଣିନଥିଲି, ସେଇଟା ମୋ ଉପରେ ବୋଝ ହେଇଯିବ। ଭଲ ପାଠ ପଢ଼ିଲି, ଭଲ ମଣିଷ ହବ, କାନାଡ଼ାରେ ମୁଁ ମୁଣ୍ଡ ଟିକେ ବାଟ ଚାଲିବି। ହେଲେ ତାରି ପାଇଁ ସେ ଜମିଦାର ଲୋକ ମୋତେ ଦାଣ୍ଡରେ ଆଣ୍ଠେଇ ଦେଲେ। ଏସବୁ କେମିତି ସହିବି ସରସ୍ୱତୀ, କେମିତି ସହିବି। ମିଠୁଟା କହି ମୋତେ ଉକାଦେଲେ, ମୁଁ ସେ ଉକାଦେଲେ ଦେଖେଇଦେବି, ଦେଖେଇଦେବି। ଦିନ ଆସିବ, ଏ ଡେ ୱିଲ୍ କମ୍, ଏ ଡେ ୱିଲ୍ କମ୍। ମିଠୁନାକୁ ମୁଁ ଦେଖେଇଦେବି, ମୁଁ ବି ତୋ ଭାଇ ଠାରୁ କିଛି କମ୍ ନୁହଁ, ଆମ ବି କିଛି ସେ କମ୍ ନାହିଁ। ମିଠୁନାକୁ ବାହାହେବି ମୁଁ 100%, ୟେସ୍ ୟେସ୍ 200%। ତା ପୂର୍ବରୁ ତୋ ବାପା ମା ଦି ଜଣଙ୍କୁ ବିଷ ଦେଇ ମାରିଦେବ। ସେ ଭୁଲ କରିବିନି ମୁଁ। ମିଠୁନା ଏ ଘରକୁ ବୋହିକି ଆସିବ, ତା ହାତ ରନ୍ଧା ତମେ ଦି ଜଣ ଖାଇବ, ସିଏ ଆସିଲା ପରେ ଶାଶୁ ଶ୍ୱଶୁରକୁ ସେବା କରିବ, ତା ପୂର୍ବରୁ ତମେ ମରିବା ଅସମ୍ଭବ। ଠିକ ଠିକ, ବାସ ଠିକ କହିଛୁ, ଠିକ କହିଛୁ। ସିଏ ମୋ ଘରେ ପେଟ୍ରୋଲ ଢାଳିଥିଲେ ଆମକୁ ପୋଡ଼ିକିରି ମାରିଦବ ପାଇଁ, ମତେ ଘରୁ ଟାଣି ନେଇ ମାଟ ମାରିଲା, ସବୁ ଲୋକଙ୍କ ସାମ୍ନାରେ ମତେ ଦାଣ୍ଡରେ ଆଣ୍ଠେଇଲା, ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲା, ତଥାପି ତୋ ପ୍ରେମରେ ସେଟା ଖସୁ ନାହିଁ। ତା ବଂଶ ବୁନିଆଦୀର ସମ୍ମାନ ତା ପାଇଁ ବଡ ହେଇଗଲା, ତା ବାପାର ସମ୍ମାନ ତା ପାଇଁ ବଡ ହେଇଗଲା ଯେ ସେ ତୋ ହାତ ଛାଡି ଚାଲିଗଲା। ତୋ ପାଇଁ କଣ ତୋ ଘର ପରିବାରର ସମ୍ମାନ କିଛି ବି ନାହିଁ? ଆରେ ତତେ କଣ ଟିକେ ବି ବାଧୁନି? କେମିତି ବାଧିବ ଏଇଟାକୁ? ବିଠୁଡା ବାବା ଜମିଦାର, ସେ ଜମିଦାର ଝିଅ ୟା ବୋପାର କଣ ଅଛି? ତା ଝିଅ ତା ବୋପାର ସମ୍ମାନ ଦେଖିଲା, ୟା ବୋପାର ତ କିଛି ନାହିଁ ନା, ୟା ବୋପା ତ ଦିନ ରାତି ପଥର ପିଟୁଛି, ବୋପାର ସମ୍ମାନ ଥିଲେ ସେଟା ସେ ଦେଖିଥାନ୍ତା। ଜାଣିଛୁ ତୋ ବାପ 5 ବର୍ଷରେ ବି ଥରେ ନୂଆ ପେଣ୍ଟ ସାର୍ଟ ପିନ୍ଧି ପାରେନି, ଭାବେ ସେଇ ପଇସାରେ ତା ପୁଅ ନୂଆ ପେଣ୍ଟ ସାର୍ଟ ପିନ୍ଧିବ। ଆଜି ଘରେ ତୁ ତ ଜନ୍ମ ହବାନି, ଏଠୁ ମୁଁ ବୁଢା ହେଇଯାଇଛି। ପଚାର ତୋ ମାଆକୁ, କାହା ପାଇଁ ସେ ତାର ସବୁ ଇଚ୍ଛାକୁ ମାରି ଦେଇଛି। ଆରେ ତୋରି ପସନ୍ଦ ଅପସନ୍ଦକୁ ଭାବି ଭାବି ସେ ତା ନିଜ ପସନ୍ଦକୁ ଭୁଲିଗଲାଣି। ଆଉ ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଯା ଶୋଇବୁ। ଏବୁ ଗୋଟେ ଆଙ୍ଗୁଳି ଧୋଇଲୁ କଣ ପାଇଁ? ଧରୁ ଧ। ଏତେ କଥା ହେଇଗଲା ପରେ ବି ମିଟୁନାକୁ ବାହା ହବୁ କି ନାହିଁ ବୋଲି ମତେ ଆଙ୍ଗୁଠି ଧରେଇଲୁ? ନା ସେ ନାଗି ନୁହଁ, ମୁଁ ଜାଣିବା ଲାଗି ଚାହୁଁଥିଲି ମୋ ବାପା ଭଲ ନା ବୋଉ ଭଲ। କଣ ଜାଣିଲୁ ରେ? ତୋଠାରୁ ମୋ ବାପା ବହୁତ ଭଲ, ବାପା ସବୁବେଳେ ବାପା। ତୁ କହିଲୁ ବୁଢା ମୁଁ ପାଇକ ଘରୁ ଚଟି, ମୋ ଭିତରେ ପାଇକ ରକ୍ତ ଅଛି ଟି, ସେଠି ବାପା କାନ୍ଦୁଛନ୍ତି, ବୋଉ କାନ୍ଦୁଛି, କାଲି ତାଙ୍କ ଇଜ୍ଜତ ପଳେଇଲା, ମୋର କଣ ଇଜ୍ଜତ ନାହିଁ? ମିଠୁନା ମତେ ଚ୍ୟାଲେଞ୍ଜ କରୁଛି, ମୁଁ କଣ ପାରିବି? ତୋ ପୁଅ ବୋଉ କଣ ମୋ ଇମୋସନ ବୁଝୁନାହାନ୍ତି? ତୁ ଏମିତି କାହିଁକି ହଉଛୁ, କଣ ଏମିତି ହଉଛ? ଆଚ୍ଛା ବୁଢା, ମୋର କାହିଁ ଗୋଟେ କଥା ଭାରି ଡାଉଟ ହଉଛି, ତୁଟା ତେମି ଚୁପଚାପ, ତୋ ପୁଅଟା ଏମିତି କାହିଁ କାଉ ଭଳିଆ ସବୁବେଳେ ରାଉ ରାଉ ହଉଛି? ତୋର ସେ ଟୋକା ସମୟରେ ତୋ ବୁଢ଼ୀର ଆଉ କୋଳି ଚକର ଥିଲା କି? ଯାହାକୁ ମଶା କାମୁଡ଼େ ସେ ମଶାରୀ ଖୋଜେ। ମୁଁ କଣ ମଶାରୀ ବାଲା? ଅଇଓ, ଏତେ ଟଙ୍କା ଇନକମ କରୁଛ, ତମେ ଯାଇକି ମଶାରୀ କିଣିକି ଆଣୁନ, ମୋ ଉପରେ ଗର୍ବ ହବାର ମାନେ କଣ? ସଳା ମଣିଷ ଯୋଉ ଟେନସନରେ ନିଜେ ଅଛି,
ଆମେ ସିନା ଜାଣିଛେ ବିଶ୍ୱାସ ସର୍ବତ ବଦମାସ ଲୋକମାନଙ୍କୁ ଶୋଷଣ କରୁଛି, ସମସ୍ତେ କଣ ଏ କଥା ଜାଣନ୍ତି? ଅନାସ୍ଥା ପ୍ରସ୍ତାବ ଚାହିଁଲେ ବି ଆମେ ଆଣିପାରିବାନି। ପଞ୍ଚାୟତରେ ଯେତେ ୱାର୍ଡ ମେମ୍ବର ନାୟବ ସରପଞ୍ଚ ସମସ୍ତେ ଚାହିଁବା ଦରକାର। ମତେ କାହିଁ ଲାଗୁନି ଏ କାମ ସହଜ ହେଇପାରିବ। ଇମ୍ପସିବୁଲ ଇଜ୍ ଏ ୱାର୍ଡ ଫାଇଣ୍ଡ ଇନ୍ ଦ ଡିକ୍ସନାରୀ ଅଫ୍ ଫୁଲ୍ସ। ଆବେ ତମେମାନେ ମୋ ସାଙ୍ଗରେ ଥିଲ, ଆମେ ବିଶ୍ୱକୁ ସରପଞ୍ଚ କରିଥିଲୁ। ତମେମାନେ ମୋ ସାଙ୍ଗରେ ରୁହ, ବିଶ୍ୱକୁ ସରପଞ୍ଚ ଗାଦିରୁ ହଟେଇବାକୁ କିଛି ବି କଷ୍ଟ ହବନି। ଆରେ ସାହସ କେମିତି ହବ, ମୁଁ ପୁରା ଏକୁଟିଆ ତାକୁ ଗାଦିରୁ କଣ ସିଧା ମାମୁଁ ଘରକୁ ପଠେଇଦେବି। କାହା ପାଖରୁ କେତେ ଟଙ୍କା ଖାଇଛି, କାହାକୁ କେତେ ଶୋଷଣ କରିଛି, ତାର ସବୁ ରେକର୍ଡ ମୋ ପାଖରେ ଅଛି। ଆଉ ସେ ସମସ୍ତଙ୍କୁ ଯଦି ମୁଁ ଥରେ ଏକାଠି କରିଦେବି, ତାହେଲେ ବିଶ୍ୱାସ ତ ଥିବ ହେଲେ ଗାଦି ନଥିବ। ବିଳମ୍ବେ କାର୍ଯ୍ୟ ହାନି, କାମ କାଢ କାମ କାଢ। ପ୍ରଥମେ ମଞ୍ଜି ବୁଣା ସରୁ,
ତାପରେ ସାର ପିଡ଼ିଆ ଦିଆ ସରୁ ଶେଷରେ ଯାଇକିରି ବାଳୁଙ୍ଗା ବାଛିବ ନା। କାଲି ନୋମିନେସନ ଫାଇଲ କଲା ପରେ ଆମକୁ ପ୍ଲାନ ପ୍ରସ୍ତୁତ କରିବାକୁ ହବ। ତା ନହେଲେ ଏ ସନ୍ଧ ଥରେ ବାଡ଼ି ହଜାଏ ରେ, ଏଥର ଆମେ ଜିତିବା କଥା ଜରୁର ଜିତିବା। ଶୁଣିଲି ବିଶ୍ୱ ବି ଇଲେକ୍ସନ ଲଢିବ। ଆମେ ବିଶ୍ୱ ତାର ତ ଉଗୁଡ଼ା ହେଇଯାଇଛି, ଆରେ ଥରେ ଲଢିଦେଲା ଜିତିଦେଲା ଆଉ ଜିତୁ ଜିତୁ ଫୁସୁ ହେଇଗଲା, ଅନାସ୍ଥା ଆଇଲା ଆସ୍ଥା ପଳେଇଲା। ଏଥର ବିଶ୍ୱ ଖାଲି ହାରିବ ପୁରା ଅମାନ ଦରେଇବ। ଇଲେକ୍ସନ ପାଇଁ ସବୁ ନୋମିନେସନ ଦାଖଲ କରିବ, ସରପଞ୍ଚରେ ଠିଆ ହବ। ଟୋକାର ତ ସାହସ କିଛି କମ ନୁହଁ। ନାଗାର୍ଜୁନ ସାମନ୍ତରାୟ ସାଙ୍ଗରେ ନଳିବ ଇଲେକ୍ସନ, ଜିତିବ ଆଉ ଗାଁରେ ବୁଲିବା, ଗାଁ ଝିଅଙ୍କୁ କମେଣ୍ଟ ମାରିବା, ମାରପିଟ କରିବାର ଅଭ୍ୟାସ ଅଛି ତ, ଭାବୁଛି ଇଲେକ୍ସନ ଷ୍ଟାଣ୍ଡ କରିବା ସେୟା। ଆରେ କେତେଟା ମେଞ୍ଚଡ ଟୋକାଙ୍କୁ ସାଙ୍ଗରେ ଧରିଲେ ଇଲେକ୍ସନ ଲଢି ହୁଏ ନାହିଁ, ଇଲେକ୍ସନ ଜିତି ହୁଏ ନାହିଁ। ଏ ବୋପା ପଥର କାଟୁଛି ଠକ ଠକ, ପୁଅ ନେତା ହବାକୁ ସକ ସକ। ଗଲା ଇଲେକ୍ସନରେ ଯଦି ବିଶ୍ୱା ଜିତିଥାଏ ଆଉ ତମେ ହାରିଥାଉ, ତା ମୂଳରେ ଶିବ ହିଁ ଥିଲା। ବିଶ୍ୱା ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣି ତାକୁ ପଦରୁ ହଟେଇବା କାମ ବି ଶିବ ଦ୍ୱାରା ହିଁ ସମ୍ଭବ ହେଇଛି। କାହାକୁ ଜିତେଇବା, କାହାକୁ ପଦରୁ ହଟେଇବା, ଯାହା ନିଜେ ଜିତିବା ସେ ଆଣି। ଯଦି ଶିବ ଇଲେକ୍ସନରେ ଜିତିଯାଏ ସମ୍ଭବ ମୁଁ ଜାଣେ, ଯଦି ସମ୍ଭବ ହୁଏ ତେବେ ମୁଁ ଭାବୁଛି ତମ ପାଖରେ ବସିବାକୁ ତାର ଅସୁବିଧା ହବନି, କିମ୍ବା ତା ବାବା ପଥର କଣିରେ କାମ କରନ୍ତି ବୋଲି ସେ ଯେ ମଣିଷ ନୁହଁ ଏ କଥା ଆଉ ଶୁଣିବାକୁ ହବନି। ପ୍ରଥମ ଭାରିଜାର ବିଲକୁଲ ପିଲାପିଲି ହେଲା ନାହିଁ। ସ୍ୱାମୀଟି ଦ୍ୱିତୀୟ ଆଣିଲା, ଦ୍ୱିତୀୟ ଭାରିଜାଟି ଭାରି ସୁନ୍ଦରୀ, ଭାରି ଫୁଲେଇ, ନା ଦେ ସିନ୍ଦୁର ପିନ୍ଧିବ, ନାଲି ନେଳି ହଳଦିଆ ବାଇଗିଣୀ ହରଙ୍ଗୀ ପିନ୍ଧିକିରି ଚମକିବ, ଅଳତା ମାଖିବ, ନଖ ପାଲିସି ନାଇବ, ଏତକ କଥା ପ୍ରଥମ ଦେହରେ ବିଲକୁଲୁ ଗଲା ନାଇଁ। କଣ କଲା, ଆରେ କଣ କଲା, ସ୍ୱାମୀ ଖାଇବାରେ ବିଷ ଦେଇକିନି ସ୍ୱାମୀକି ମାରିଦେଲା। ମହତ ଉଦ୍ଦେଶ୍ୟ ରହିତା ପଛେ ମରୁ ସୌତୁଣୀ ରାଣ୍ଡ ହଉ, ଇଲେକ୍ସନରେ ଆମର ଜିତିବା ଯେତିକି ଜରୁରୀ ନୁହେଁ, ଶିବୁର ହାରିବା ଇଲେକ୍ସନରେ ସେତିକି ଜରୁରୀ। ଇଲେକ୍ସନ ଲଢିବାକୁ ପଇସା ଦେବି, ଜମିଦାର ଘର
ଖାତିର ଅଛି, ଦରକାର ପଡ଼ିଲେ ଅଜସ୍ର ଟଙ୍କା ଖର୍ଚ୍ଚ କରିବେ, ମଦ ମାଂସରେ ଲୋକକୁ ଭସେଇକିରି ଭୋଟ ନେବେ, ଆଉ ଏ ବିଶୁଆଟା ଯେତିକି ଟଙ୍କା ମାରିକି ରଖିଛି ସିଏ ତ ଟଙ୍କାର ସୁଅ ଛୁଟେଇବ, ସେଠି ଆମ ପୁଅ ଜିତିବ କେମିତି? ଏତେ ବଡ଼ ପିଲାଟା ହେଲାଣି କିଛି ନ ବୁଝି ନ ଶୁଝି ସବୁ କାମରେ ମୁଣ୍ଡ ପୁରେଇ ଦଉଛି, ରାଜନୀତି ବିଷୟରେ ସେ କଣ ଜାଣିଛି କହିଲୁ? ତା ମାନେ ମୋ ପୁଅ କଣ କିଛି ଜାଣିନି? ଜାଣିଛି ଜାଣିଛି, ଖାଲି ଏ ଗାଁ ଟଙ୍କାଙ୍କ ସାଙ୍ଗରେ ମିଶି ବାଳୁଙ୍ଗା ବି କରୁଛି ସିନା, ହେଲେ ମୋ ପୁଅ ଭିତରେ ଯୋଗ୍ୟତା ଅଛି, ମୁଁ କଣ ଜାଣିନି ବିଶୁଆଟା କାହା ପାଇଁ ସରପଞ୍ଚ ହେଲା ଆଉ ଏ ଜମିଦାର କାହା ପାଇଁ ହାରିଲେ? ଖାଲି ସେତିକି ନୁହେଁ, ବିଶୁଆକୁ ଯଦି କିଏ ସରପଞ୍ଚ ଆସନରେ ବସେଇଥାଏ ତାହେଲେ ସିଏ ହଉଛି ଆମ ଶିବୁ। ଖାଲି ଟିକେ ବଦମାସିଆ ହଉଛି ସିନା, ହେଲେ ଭଗବାନ ତା ମୁଣ୍ଡରେ ବହୁତ ବୁଦ୍ଧି ଦେଇଛି, ବୁଝିଲୁ ସରସ୍ୱତୀ? ମତେ ଲାଗୁଛି ମୋ ପୁଅ ଦିନେ ନିଶ୍ଚୟ ଭଲ କାମ କରିବ। ଆଚ୍ଛା କହିଲ, ଆମ ପୁଅ ଯଦି ସରପଞ୍ଚ ହେଇଯାଏ ତାହେଲେ କଣ ହବ? କଣ ହବ ମାନେ, ମତେ ଆଉ କେହି ଶିବୁର ବାପା ଆଉ ତତେ ଶିବୁର ବୋଉ କହିବେନି? ତାହେଲେ କଣ କହିବେ? କଣ କହିବେ? ମତେ କହିବେ ସରପଞ୍ଚ ବାପା, ତତେ କହିବେ ସରପଞ୍ଚ ବୋଉ। ଗଲା ଲୋ ଗଲା, ପୁଅ ତ ବେକାର ହେଇକି ବୁଲୁଛି, ବାପ ବି ଆଉ ପଥର ଖଣିକୁ ଯିବନି। କାଇଁ ଯିବିନି? କାଇଁ ପଥର ଖଣିକୁ ଯିବି, କିନ୍ତୁ କେମିତି ଯିବି କହିଲ? କେମିତି ସରପଞ୍ଚ ବାପା ମୋଟର ସାଇକେଲରେ ଯିବି? ଖାଲି ମଣିଷ ଗୋଟେ ବେକାରଟାରେ ଦହ ଗଞ୍ଜା ହେଲା। ହେଲା କଣ ହଉନି? ହଉନି ନୁହେଁ, କିଛି ହବ ନାହିଁ। ଆରେ ମୁଁ ପୁରା ତତେ ପଚାରୁଛି, କୋଉ କଥାଟା ଆଜି ପର୍ଯ୍ୟନ୍ତ ହେଇନି? ତୁ ତ ଗମ୍ଭୀରା ଭିତରେ ବସିଲୁ ଜଗନ୍ନାଥ ମହାପୁରୁ ହେଇକି, ତୁ ଦେଶ ଦୁନିଆ ଖବର କୋଉଠୁ ବୁଝିବୁ? କୋଉ ଶଳା ଗୋଟେ ଭୋଟ ଦେବେ ନାହିଁ, ଲୋକଙ୍କର ଦୋଷ କଣ? ଆମେ ତ ଆରମ୍ଭରୁ ପାଣିଟାକୁ ଗୋଳିଆ କରିଦେଇଛୁ, ଆଜି ସେଇଠି ବସିକି ମୁଦି ଖୋଜିଲେ କୋଉଠି ମିଳିବ? ଗୋଳିଆ ପାଣି ଆପେ ଆପେ ବସି, କେହି ଜଣେ ବି ସପୋର୍ଟ କରୁନାହାନ୍ତି, କିଏ ଚୋର କହୁଛି କିଏ ଗୁଣ୍ଡା ବଦମାସ କହୁଛି, ମତେ କେହି ଭୋଟ ଦେବେନି, ସେମାନେ ତ କହୁଛନ୍ତି। ମୁଁ କଣ ମନା କରୁଛି? ହେଲେ ମୁଁ କଣ ଜାଣିଥିଲି ଦିନେ ଏଇ ପଞ୍ଚାୟତରେ ମୁଁ ସରପଞ୍ଚ ହେଇକି ଠିଆ ହେବି? ଯାହା ପାଖକୁ ଗଲାବେଳକୁ କିଏ କହୁଛି ମୋ ବାଡ଼ୁରୁ କୁକୁଡ଼ା ଚୋରି କରୁଛୁ, କିଏ କହୁଛି ତୁ ମୋ ଝିଅକୁ କମେଣ୍ଟ ମାରିଛୁ, କିଏ କହୁଛି ମୋ ବାଡ଼ୁରୁ କଦଳୀ ଚୋରି କରୁଛୁ। ଏତେ ବଡ ପଞ୍ଚାୟତଟା ଭିତରେ କେହି ଗୋଟେ ଭଲ ପାଉନାହାନ୍ତି, ଯୁଆଡ଼େ ଗଲାକୁ ଖାଲି ଗାଳି ଦଉଛନ୍ତି। ଯେ ଭୁଲ କାମ କରିଥିଲୁ ଗାଳି ଦଉଛନ୍ତି, ଭଲ କାମ କରୁଛୁ ଭଲ କହିବେ? ବୁଢା ମୁଁ କଣ ତେନ୍ଦୁଲୁ କର, ପାଞ୍ଚ ଥର ଜିରୋରେ ଆଉଟ୍ ହେଇକି ଗୋଟେ ସେଞ୍ଚୁରି ପିଟି ଦେଲେ ଲୋକ ମତେ ମୁଣ୍ଡରେ ବସେଇବେ? ସମୟ ସେଇ ଜାଗାରେ ପହଞ୍ଚିଛି, ସମସ୍ତେ କହୁଛନ୍ତି ଭଲ ମଣିଷ ନାହାନ୍ତି। ଆରେ ବାବା, ଆଗେ ନିଜେ ଭଲ ମଣିଷ ହୁଅ, ତାପରେ ଦେଖିବ ଭଲ ମଣିଷ ସଂଖ୍ୟା କେତେ ବଢିଛି। ଏ ବୁଢା କଣ କହିବୁ, ମତେ ଗୋଟେ ବାଟ କହୁନୁ, ତୁ ଗୋଟାଏ କାମ କରିବୁ। କହୁନୁ କହୁନୁ କହୁନୁ, ଆମ ଘର ଆଗରେ ଯୋଉ ଅଳିଆ ପଡିଛି ଯାହା ତାକୁ ସଫା କରିବୁ। ଆମ ଘର ଲୋକ ଭୋଟ ଦେଲେ ମୁଁ କାଳେ ଜିତିଯିବି ଆଉ? ଯାହା କହୁଛି ସେଇଆ କର, ଗୋବର ରାସ୍ତା କଡ଼ରେ ପଡିଛି, ଖତ ଗଦା ବାଡ ଓହଳି ଗଲାଣି, ଯା ସଫା କରିବୁ ଯା। ଆଉ ମୁଁ କାମ କଲେ ଗାଁ ଲୋକ ହସିବେ? ଆରେ ମୁଁ ତୋ ଷାଠିଏ ବର୍ଷର ବଡ, ଅନ୍ଧାର ଦେଖିଛି, ଆଲୁଅ ବି ଦେଖିଛି, ଆଲୁଅ ପରେ ଅନ୍ଧାର ବି ଦେଖିଛି। ଗାନ୍ଧୀବୁଢ଼ା ଦେଶର ଅସହଯୋଗ ଆନ୍ଦୋଳନ କରିବା ପୂର୍ବରୁ କସ୍ତୁରୀଙ୍କ ପାଖରେ ପରୀକ୍ଷା କରିଥିଲେ। ଆରେ ନିଜ ଘରୁ ଆରମ୍ଭ କର, ଦେଖିବୁ ଏ ପଞ୍ଚାୟତ କେମିତି ବଦଳିଯିବ। ଯା ଜେଜେ। ଆରେ ଯାଉନୁ?
ଏମିତି ଆଉ କାମ କରନି ପୁଅ ବାଟା ଫର ଆମକୁ ଭାରି କଷ୍ଟ ଲାଗୁଛି ଆମେ ଇଆଡ଼େ ସଫା କରେ ସେଇଠି ଉଠ ସେଇଠି ଉଠ କଣ ଠିଆ ହେଇଛୁ ଏ ଗଛ ଉପରେ ମାଗଣା କରୁଛୁ ନା କଣ ତୋ ଗାଁରେ କିଏ ପଥର ଉଠେଇଦେବେ ବେ ସେପଟୁ ଧ ସେପଟୁ କଣ ଦିପଟୁ ଧ ଦିପଟୁ ଧ ଦିପଟୁ ଧ ଆରେ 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 ଏପଟୁ ଧ ଏପଟୁ ସେପଟୁ ସେପଟୁ ଏଠୁ ନା ନା ଏମିତି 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 ଧ ଏମିତି ରାମ ସନ୍ଦେ ଲଇ ଖଣ ଆରେ ଗଲେ ମୃଗ ମାରିରେ ତମେ ଭଲରେ ଥାଅ ମୋ କାଳିଆ କସରା ମୋର ଯୋଡ଼ାକୁ ଘୋଡ଼ା ନୁହେଁ ଶରୀର ଆଉ ସବୁ ଭଲ ଆସ ଆଉ ସବୁ ଘରେ ଭଲ ଅଛନ୍ତି ତ ମାଙ୍କ ଦେହ କେମିତି ଭଲ ଅଛି ଭଲ ଅଛି ମାଙ୍କ ଦେହ ଯା ହଉ ଆଚ୍ଛା ତୁମ ଘରେ କେଇ ଜଣ ଲୋକ ପାଞ୍ଚ ଜଣ ପାଞ୍ଚ ଜଣ ତମେ ଗୋଟେ କାମ କର ଯେତେବେଳେ ତମ ପାଖକୁ ଆସିଥିଲି ଏ ପାଞ୍ଚ ଟଙ୍କା ରଖ ଆଉ ଦି ହଜାର ଟଙ୍କା ମୁଁ ଦି ଦିନ ଭୋଟ୍ଟା କେମିତି ମତେ ଦବ ଆଜ୍ଞା ମୋ ଚିହ୍ନ ମନେ ଅଛି ଆଜ୍ଞା ଠେଙ୍ଗ ହଉ ଆଜ୍ଞା ଆଜ୍ଞା ରହିଲେ ଆଜ୍ଞା ଆଜ୍ଞା ତତେ ଯଦି ପାଞ୍ଚ ଟଙ୍କା ଦେଲା ତୋ ଘରେ ପାଞ୍ଚ ଜଣ ପଚିଶ ଟଙ୍କା ଦବ ପଞ୍ଚାୟତରେ ଆମର ହଉଛନ୍ତି କୋଡିଏ ହଜାର ଲୋକ ତା ମାନେ ଏଇଠି କେତେ ଟଙ୍କା ଦେଇଦେଲା ସିଏ ଦଶ ଲକ୍ଷ ଟଙ୍କା ଦେଲା ମତେ ଖାଲି କହିଲୁ କାଳିଆ ଏ ଦଶ ଲକ୍ଷ ଟଙ୍କା ସେ ଏଠୁ ଉଠେଇବ କେମିତି ଆମରି ରାସ୍ତା ଖାଇବ ଆମରି ବାଲି ସିମେଣ୍ଟ ଖାଇବ ଆମରି ଇନ୍ଦିରା ଆବାସ ଖାଇବ ସେ ଖାଲି ସେ ସରପଞ୍ଚ ହେଇଗଲା ପରେ ତୁ କହିପାରିବୁ ମୋ ଘରର ଛପର ଉଡିଯାଇଛି ମତେ ଗୋଟେ ଇନ୍ଦିରା ଆବାସ ଦେ ଅନା ଆଇ ବୁଢ଼ି କହନା ଚିରା ଶାଢ଼ୀ ପିନ୍ଧିକି ବୁଢ଼ି ବସିଛି ଯାଇ କହିପାରିବ ସେ ଏ ବିଶ୍ୱା ମତେ ଗୋଟେ ଭତ୍ତା ଦେ ବିଶ୍ୱା ଯଦି ବି ତୋତେ ଇନ୍ଦିରା ଆବାସଟା ଦବ ମିଳୁଥିବା ପଚସ୍ତରି ହଜାର ଟଙ୍କାରୁ ପଇଁତିରିଶ ହଜାର ରଖିବ ତତେ ଆଣିକି ଚାଳିଶ ହଜାର ଟଙ୍କା ଦବ ଏ ଆଇ ବୁଢ଼ିର ଭତ୍ତା ତିନିଶହ ଟଙ୍କାରୁ ଦେଢ଼ଶହ ଟଙ୍କା ଖାଇଦବ ସେ କାଳିଆ ଦି ଦେଖ ମୁଁ ତତେ କିଛି ଦେଇପାରିବିନି ଖାଲି ଭୋଟ ଖଣ୍ଡେ ଦେଇକି ମତେ ଜିତେଇଲେ ତାପରେ ଦେଖିବୁ ତୋ ଛପରର ରୂପ ବଦଳେଇ ଦେବି ପ୍ରତି ମାସ ଶେଷରେ ତୋରି ହାତରେ ଆଣି ଆଇ ବୁଢ଼ିର ତିନିଶହ ଟଙ୍କା ଭତ୍ତା ଏମିତି ଧରେଇଦେବି କଣ କହୁଛୁ ତୁ କଣ କହୁଛୁ କହ ବିଶ୍ୱା ନେଇ ଧର ତୋ ପଇସା ଧର ତୋ ଟଙ୍କା ହଁ ଦାଦି କହ ତୋ ଚିହ୍ନଟା କଣ ମତେ କହିଲୁ ଦେଖ କାର୍ଡ ଦେଲୁ ଗୋଟେ ଷଣ୍ଢ ଚିହ୍ନ ଏଇ ଷଣ୍ଢ ଚିହ୍ନରେ ମୁଁ ଭୋଟ ବାଡ଼େଇବି କାଳିଆ ତୁ ମୋ ମନ ନେଇଗଲୁ ତୁ ଜିତିବୁ ଶିବୁ ତୁ ଜିତିବୁ କଣ ଆଜ୍ଞା ଭାବୁଛନ୍ତି କି ଆପଣ ଭାବୁ ଭାବୁ ସମୟ ସରିଯିବ ଆଜ୍ଞା ଜମା ଭାବନ୍ତୁନି ନା ନା ଆପଣ ମାନେ ପୁଣି ଭାବିବେ ସାଙ୍ଗେ ସାଙ୍ଗେ ଆପଣ ମାନେ SMS କରି ଚାଲିଛନ୍ତି କିନ୍ତୁ ସଠିକ ଉତ୍ତରଟି ହଉଛି ସ୍କୁଲ ବାଥରୁମ ବାଃ ବଢିଆ ବଢିଆ ଆନ୍ସର ଆସିଛି କିନ୍ତୁ କଣ କରିବା ବହୁତ ଲୋକ SMS କରୁଛନ୍ତି ସେମାନଙ୍କ ଭିତରୁ ଲକି ଡ୍ରରେ ଯାହାଙ୍କର ଫୋନ ନମ୍ବରଟି ଉଠିଲା ସେଇ ନମ୍ବରଟି ସ୍କ୍ରିନରେ ଦେଖାଯିବ ଆଉ ଡେରି କରିବିନି ଆପଣ ସିନେମା ଦେଖୁଥାନ୍ତୁ ଆଜ୍ଞା ଆପଣମାନଙ୍କ ପାଇଁ ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଶିବୁର ଦଳୀୟ ଚିହ୍ନ କଣ ଅପସନ୍ ଏ ଷଣ୍ଢ ଅପସନ୍ ବି ହାତୀ ଅପସନ୍ ସି ବଳଦ ଅପସନ୍ ଡି କୁକୁର ଫୋନ୍ ଉଠାନ୍ତୁ ଟାଇପ୍ କରନ୍ତୁ AL ସ୍ପେସ୍ ଦେଇ କ୍ୱେଶ୍ଚିନ୍ ନମ୍ବରଟି ଲେଖନ୍ତୁ ତାପରେ ଏ କି ବି କି ସି କି ଡି ସଠିକ ଉତ୍ତର ବାଛି SMS କରନ୍ତୁ 5060 ନମ୍ବରରେ Wildstone presents Alankar Premier Veerabhadra Paikrai Jinnatar Parchanandir Akramle Chandi Heroine Ho Gandhi Dwa Oh Tonka Dorka Tonka Please yaar, mo photo upload kari Chinta karna No Scars Cream ଏହାକୁ ରାତିରେ ଥରେ ମାତ୍ର ବ୍ୟବହାର କଲେ ତ୍ୱଚାକୁ ଉଜ୍ଜଳ କରେ ମୁହଁର ଦାଗ ଲିଭାଏ ଆଉ କିଛି ଦିନରେ ଆପଣଙ୍କ ମୁହଁରେ ଆଣେ ଷ୍ଟାର୍ଙ୍କ ଭଳି ଚମକ ନିଜକୁ ଭଲ ପା ରାତାରାତି ଷ୍ଟାର୍ ବାପା ଆସନ୍ତା ମିଟିଂଟା ଆମ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଜାଣେ ରେ ଏଇ ମିଟିଂର ପ୍ରଭାବ ତ ଅଧେରୁ ଅଧିକ ଭୋଟ ଭିଡ଼େ ଶହେରୁ ଷାଠିଏ ଭାଗ ଭୋଟର ଏଇ ମିଟିଂରେ ଡିସାଇଡ୍ କରନ୍ତି କାହାକୁ ଭୋଟ ଦେବେ ଶିବୁ ଯେମିତି ଆଗେଇ ଚାଲିଛି
ମତେ ଲାଗୁଛି କଣ୍ଟା ନାଗୁଛି କଣ୍ଟା ନାଗୁଛି ସେ କିଛି କରିପାରିବ ନାହିଁ। ଆପଣ ଜାଣିନାହାନ୍ତି ସମସ୍ତେ ତାରି ଆଡକୁ ମୁହିଁଲେଣି ପା। ଆହେ ମୁହଁ ଥେବେ ବ୍ରାହ୍ମଣ ଶୂଦ୍ରାଣୀ ପ୍ରୀତି ଶୂଦ୍ରଙ୍କ ସଙ୍ଗେ ତ ବ୍ରାହ୍ମଣ ପ୍ରୀତି ଲୋ ଯାଇ ଫୁଲ କୋଦଣ୍ଡେ ଚଷି ବିବୃତି। ବ୍ୟସ୍ତ ହବାର ଏଥିରେ କଣ ଅଛି ବାପା? ଶିବୁ ଯଦି ଯାଏ ଏ ଜମିଦାର ନାଗାର୍ଜୁନର ଛୁଁ ମିଟୁନାକୁ ସେ ବାହା ହେଇଯିବ। ଶିବୁ ରଣ ସିଂ ନାଗାର୍ଜୁନ ସାମନ୍ତରାୟର ଜୁଇଁ ହେଇଯିବ। ମହାଭାରତର ପୂର୍ବ ଦିନ କୁଷ୍ଠଙ୍କର ନଜର ପଡିଲା। ଗୋଟେ ଫିନ୍ଫିନିଆ ଟୋକା କୁରୁକ୍ଷେତ୍ର ଆଡକୁ ମାଟି ଆଉଛି। ତାଙ୍କ ଡାଉଟ ହେଲା, ଭାବିଲେ କିଏ କାହିଁକି ଆଉଛି। ତାକୁ ଅଟକେଇକିରି ପଚାରିଲେ, ବାବାରେ ତୁ କିଏ? ଟୋକା ଉତ୍ତର ଦେଲା, ମୁଁ ଭୀମ ଆଉ ବେଲାଙ୍କର ପୁଅ ବେଲାଳସନ କୁଷ୍ଠ ଥାଟୁ କି ନା ଛାନି ହେଇଗଲେ। ଭାବିଲେ ଟୋକା ତ ଗୋଟିଏ ଦିନରେ ଖେଳ ଶେଷ କରିଦବ ରେ ବାବା, ତାହେଲେ ତାଙ୍କ 18 ଦିନର କମିଟମେଣ୍ଟ କୁଆଡ଼େ ଯିବ, ତାଙ୍କ ଇଜ୍ଜତ କୋଉଠି ରହିବ? ସେଠୁ ଘାରିଲା। ଆଉ ଯେତେବେଳେ ଜାଣିଲେ ସେ ଟୋକାର ଗୁରୁ ହଉଛନ୍ତି ନିଜେ ସିଏ, ତ ଗୁରୁ ଦକ୍ଷିଣା ହିସାବରେ କଣ ମାଗିଲେ ଜାଣିଛ? ଜାଣିଛ କଣ ମାଗିଲେ? ତାର ଗୋଟା ମୁଣ୍ଡ। ଆଉ ସେ ଟୋକାର କଟା ମୁଣ୍ଡ ନେଇକିରି ଗୋଟେ ଜାଗାରେ ରଖିଦେଲେ, ବସ୍ କାଟିଦିଅ। ଆମେ ସକାଳ 7:30 ବେଳେ ଗୁରୁ ଜଙ୍ଗରୁ ବାହାରିକି ପ୍ରଥମେ ତାପରେ ଆସିକି ଓରାଙ୍ଗରେ ପହଞ୍ଚିବା, ତାପରେ ଯିବା ନୂଆ ଗାଁ। ନୂଆ ଗାଁରୁ ବାହାରିବା 1:30 1:30 ପଳେଇବା ମୋଗୁଲୁ। ମୋଗୁଲୁ ପଳେଇଲା ପରେ ଡାକ୍ତର କହିଲେ ଟି ଇଏ ଡାକ୍ତର କଣ? ସିଏ ପୁରା ବଡ ଡାକ୍ତର ଉପରେ ଅଛି, ତା ଉପରେ ଟିକେ ବିଶ୍ୱାସ ରଖୁନୁ ତୁ।
ମତେ ଖାଇବାକୁ ଥିଲେ ଶନି ଘଟିଯିବ ଶହେ ତରଙ୍ଗ ମୁଁ ସବୁଦିନ ଯାଇ ତୋ ଘରେ ଖାଇବି ରେ ତୁ ଭଲ ହେଇଯାରେ କାଳି ମରିବାକୁ ଚାହୁଁନି ଶିବୁ ବୋଉ ସବୁବେଳେ କହୁଥିଲା ତୋ ବାପା ନାହିଁ ଘରେ ଦିଦିଟା ବଢିଲା ଭଉଣୀ ତୁ ଯା ବାହାରକୁ ଯା ଚେନ୍ନାଇ ଯା କେରଳ ଯା ଦୁବାଇ ଯା କିଛି ଇନକମ୍ କରି ଘରକୁ ପଇସା ହେଲେ ଶିବୁ ମୁଁ ତ ଗାଁ ଛାଡ଼ି କୁଆଡେ ଯାଉନି ଦୁନିଆ ଛାଡ଼ି କେମିତି ଯିବି ତତେ ପରେ କହୁଛି ତୁ ଚୁପ୍ର କାହିଁକି ତୁ ଇଆଡ଼େ ସଡ଼କ କଥାବାର୍ତ୍ତା କରୁଛୁ ଏବେ କାହିଁ ଏବେ ତୁ ସିନା ମୋ ପାଖରେ ରହିଲେ ମୁଁ ଇଲେକ୍ସନରେ ଜିତିବି କିଛି ହବନି ତୋର ଷଣ୍ଡ ମାର୍କା ଟୋକା ତୁ ଦେଖିବୁ ଦେଖି ଦେଖେ ଦେଖିଲୁ ମାଉସୀ କେମିତି କାନ୍ଦୁଛନ୍ତି ଦେଖିଲି ଭଉଣୀ ଦେଖିବୁ ଦେଖିଲୁ ସେ କେମିତି କାନ୍ଦୁଛନ୍ତି ଏବେ ତୁ ସାହସ ବାନ୍ଧ ତୁ ସାହସ ନ ବାନ୍ଧିଲେ ଆମେ ଜିତିବା କେମିତି କହିଲି ମୁଁ ବାପା ନାହିଁ ଶିବୁ ଭାରି ଦୁଃଖ କଷ୍ଟରେ ମୁଁ ମଣିଷ କରିଛି ମୋ ବୋଉ କଥା ବୁଝିବୁ ନାହିଁ ରେ ବାପା ତୋ ଉପରେ ମୁଁ ରାଗିନି ତୁ ଜମା ବ୍ୟସ୍ତ ହୁଅନା ହବନି ରେ ବାପା ରାଜୀବ ମୁଁ ଜାଣିଛି ତୁ ମୋ ଏତିକ ଭଲ ଲୋକ ତୁ ତାକୁ ଭାରି ଖୁସି ରଖିବୁ ଆଜି ଯାଉ ତୋତେ ଏତେ ଲାଗିଲା ବାସ୍ ତୋର ଗୋଟେ ଟେନସନ୍ ଗଲାଟି ଆମ ଇତି ଠାରୁ ସିତ ଉପରେ ଆହୁରି ସୁନ୍ଦର ତା ପାଇଁ କଣ ବରପାତ୍ର ବାହାର ଦେବେ କାଳି ଇଲେକ୍ସନରେ ଆମେ ଜିତିବା ଆରେ ଷଣ୍ଡ ଟୋକା ଆମେ ଖେଳ କରିବା ନା ଇଲେକ୍ସନ ଜିତିଲା ପରେ ମାଉସୀ ନାଁରେ ମୁଁ ଦିଦିଟା ଇନ୍ଦିରା ଆବାସ ଦେବି ବିପିଏଲ୍ ଇଲେକ୍ଟ୍ରିକ୍ କନେକ୍ସନ୍ କରିଦେବି ଆମେ କାଳି LCD ଟିଭି ଲଗେଇକି ମାଉସୀ ଘରେ ବସିକି ଟିଭି ଦେଖିବ ଆମେ ଗାଁ ଗାଁ ବୁଲି ଖେଳ କରିବା ତୁ ଶୁଣୁଛୁ ନା ନାହିଁ ଆମେ ଶୁଣୁଛୁ ନା ନାହିଁ ତୁ କାଳି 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 ଆଗକୁ କଣ ଗୋଟେ ଘଟଣା ଘଟିବ ବୋଲି ଯୋଉଦିନ ଦାଣ୍ଡରେ ପଡିଥିବା ପଥରକୁ ଉଠେଇଲା ବେଳେ ଦୂରରେ ଠିଆ ହେଇଥିବା ତୋ ସାଙ୍ଗମାନେ ଯେତେବେଳେ ତୋ ହାତ ସହିତ ହାତ ମିଶାଇଥିଲେ ତୁ ଭୁଲି ଯାଉଛୁ କାହିଁକି କୋଣାର୍କ ମୁଣ୍ଡି ମାରିବାକୁ ହେଲେ କାହାକୁ ନା କାହାରିକୁ ଚନ୍ଦ୍ର ଭାଗରେ ଡେଇଁବାକୁ ହବ ହେଲେ କାଳିର ଆଗକୁ ଚୁକେଇ ଦେ ତାର ବୁଢ଼ୀ ମାଟା ଘରେ ଦିଦିଟା ଭଉଣୀ ତା ଉପରେ ଗୋଟେ ପରିବାର ନିର୍ଭର କରିଥିଲେ ଜୟ ରାଜଗୁରୁଙ୍କ ଉପରେ ଗୋଟେ ଜାତି ମୃତ୍ୟୁ ହୁଏ ବିପ୍ଳବର ମଞ୍ଜି ପଟେ ରକ୍ତଠୁ ସ୍ଵାଧୀନତା ବେଶୀ ଦୂର ନୁହେଁ ସେନାପତି ହାରିଗଲେ ସୈନିକମାନେ ଥକି ଯାଆନ୍ତି ମନକୁ ଟାଣ କର ଆଉ ଦୁଇ ଦିନ ପରେ ଭୋଟ ତୁ ହାରିଗଲେ ତୋ ସାଙ୍ଗମାନେ ହାରିଯିବେ ଆକାଶରେ ଥାଇତା ଆତ୍ମା ଶାନ୍ତି ପାଇବନି ଚାଲ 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 ମୋ ସାଙ୍ଗରେ ଚାଲ ଚାଲ ରାଜା ପୁଅ ରାଜା ହୁଏ କାରଣ ଶାସନ କରିବା ପାଇଁ ରକ୍ତରେ ବଳ ଥିବା ଦରକାର ଆପଣ ଆମ ଓଡ଼ିଶା କଥା କୁହନ୍ତୁ କି ସାରା ଦେଶ କଥା କୁହନ୍ତୁ ଆପଣମାନେ ବାରମ୍ବାର ଦେଖିଥିବେ ପ୍ରଧାନମନ୍ତ୍ରୀଙ୍କ ପୁଅ କି ଝିଅ ପ୍ରଧାନମନ୍ତ୍ରୀ ହେବେ ଯେମିତି ମୁଖ୍ୟମନ୍ତ୍ରୀଙ୍କ ପୁଅ କି ଝିଅ ମୁଖ୍ୟମନ୍ତ୍ରୀ ହେବେ ଏଇଟା ଏବେକାର କଥା ନୁହେଁ ଲୋକମାନେ ତାକୁ ହିଁ ବିଶ୍ୱାସ କରନ୍ତି ଯିଏ ଜାଣିଛି ଶାସନ କ'ଣ ମୁଁ ଆପଣଙ୍କ ପଞ୍ଚାୟତରେ ଦୀର୍ଘ ଦିନ ଧରି ସରପଞ୍ଚ ଭାବେ କାର୍ଯ୍ୟରତ ଥିଲି ଏବଂ ମୁଁ କ'ଣ କରିଛି ନ କରିଛି ତାର ହିସାବ
ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଅଛି। ମୋ କର୍ମ ଉପରେ ଭରସା କରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଗାମୀ ନିର୍ବାଚନରେ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆଶା ନିଶ୍ଚିତ ଭାବରେ ମୁଁ ରଖୁଛି। ମୋ ଚିହ୍ନ ଛତା ଚିହ୍ନ, ଅନୁରୋଧ, ଛତା ଚିହ୍ନରେ ଭୋଟ ଦେଇ ମୋତେ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ଏବଂ ଆମ ପଞ୍ଚାୟତକୁ ପ୍ରଗତି ପଥରେ ଆଗେଇ ନିଅନ୍ତୁ। ପରବର୍ତ୍ତୀ ଉଦ୍ବୋଧନ ଦେବା ପାଇଁ ମୁଁ ମଞ୍ଚକୁ ଆହ୍ୱାନ କରିବି ଆମର ଜଷ୍ଟ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ବିଶ୍ୱନାଥ ଉତ୍ତର କବାଟ ମହୋଦୟଙ୍କୁ। ନମସ୍କାର, ସାଇଡ଼ରେ ବସିଥିବା ନାଗାର୍ଜୁନ ସାମନ୍ତରାକୁ ନମସ୍କାର। କାଲକା ଛୋକ୍ରା ସେଇଠି ବସିଛି ଯିଏ ମୋ ପାଇଁ ଜିନ୍ଦାବାଦ ଜିନ୍ଦାବାଦ କହି ପ୍ରଚାର କରୁଥିଲା, ସିଏ ଆଜି ମୋର ପ୍ରତିଦ୍ୱନ୍ଦ୍ୱୀ, ତାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଗୁରୁଜନ, ମଉସା ମାଉସୀ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ନାଁ ହେଉଛି ବିଶ୍ୱନାଥ ଉତ୍ତର କବାଟ। ମୁଁ ସଦାବେଳେ ଆପଣମାନଙ୍କ କଥା ଚିନ୍ତା କରେ। ଥରଟିଏ ମାତ୍ର ଆପଣମାନେ ମୋତେ ଭୋଟ ଦେଇ ଜିତେଇଥିଲେ, କିଛି କରିନି। ମୁଁ ଜଷ୍ଟ କରିବାକୁ ଆରମ୍ଭ କରୁଥିଲି, ହଠାତ୍ ମୋ ନାଁରେ ଅନାସ୍ଥା ପ୍ରସ୍ତାବ ପଳେଇ ଆସିଲା। ସବୁ କଥା ଏଇ କ୍ଲବ ପିଲାମାନଙ୍କ ପାଇଁ, ସେମାନେ କହିଥିଲେ ଛାତ ପାଇଁ ଆମମାନଙ୍କର ପଇସା ଦରକାର। ମୁଁ କ'ଣ କଲି ନା, ଆରେ ମଣିଷ ନାମାଏ ଭୁଲ ଅଛି, 10 ବସ୍ତା ଚାଉଳ ବିକି ଦେଇ ସେମାନଙ୍କୁ ଛାତ ପକେଇବାକୁ ପଇସା ଦେଇଥିଲି। ଆରେ ସେୟାକୁ ଇସ୍ୟୁ କରି ଅନାସ୍ଥା ପ୍ରସ୍ତାବ ଆଣି ମୋତେ ସରପଞ୍ଚରୁ ବାହାର କରିଦେଲେ। ଆରେ 5 ବର୍ଷ ପଡ଼ିଥିଲା, କେତେ କଥା ହେଇଥାନ୍ତା, ଏ ଅଞ୍ଚଳକୁ ମୁଁ ସୁନା କରିଦେଇଥାନ୍ତି, ବୁଢା ବୁଢୀ ମାନଙ୍କୁ ପେନ୍ସନ ଦେଇଥାନ୍ତି, ବାର୍ଦ୍ଧକ୍ୟ ଭତ୍ତା ଦେଇଥାନ୍ତି, ଆରେ ବ୍ରଏଲର କୁକୁଡ଼ା ଫାର୍ମ କରିଦେଇଥାନ୍ତି, ମଦ ଫ୍ୟାକ୍ଟ୍ରି କରିଥାନ୍ତି, ଇନ୍ଦିରା ଆବାସ ଦେଇଥାନ୍ତି, ସବୁ କିଛି କରିଥାନ୍ତି। କିନ୍ତୁ ଏ ମଞ୍ଚ ଉପରେ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦଉଛି, ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଦେଖିବେ ସୁନା କରିଦେବି, ସ୍ୱର୍ଗ ବନେଇଦେବି ଏ ଏରିଆକୁ, ଆଉ ଆପଣମାନଙ୍କୁ ସ୍ୱର୍ଗବାସୀ କରେଇଦେବି। ଆରେ ଏ ଭରସା, ଏ ପ୍ରତିଶ୍ରୁତି ମୁଁ ଦଉଛି, ଦେଖିବେ ତାପରେ ଏ ବିଶ୍ୱନାଥ ତର୍କ ବାଟ କଣ ଖେଳ କରି ଜାଣିଛି। ରହିଲି, ନମସ୍କାର। ପରବର୍ତ୍ତୀ ପ୍ରାର୍ଥୀ ଯିଏ ଷଣ୍ଢ ଚିହ୍ନରେ ଛିଡ଼ା ହେଇଛନ୍ତି, ଯୁବଶକ୍ତିର ପ୍ରତୀକ ଶିବଶଙ୍କର ରଣସିଂ ଓରଫ ଶିବୁଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ନମସ୍କାର, ମଞ୍ଚ ଉପରେ ଉପସ୍ଥିତ ପୂର୍ବତନ ସରପଞ୍ଚ ନାଗାର୍ଜୁନ ସାମନ୍ତରାୟ ମହୋଦୟଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ପୂର୍ବତନ ସରପଞ୍ଚ ବିଶ୍ୱନାଥ ଉତ୍ତର କବାଟ ମହୋଦୟଙ୍କୁ ମୋ ତରଫରୁ ପ୍ରଣାମ। ମଞ୍ଚ ଉପରେ ବସିଥିବା ଅନ୍ୟାନ୍ୟ ଗୁରୁଜନମାନଙ୍କୁ, ସାମ୍ନାରେ ବସିଥିବା ମଉସା ମାଉସୀ, ବଡ଼ ଭାଇ ଭାଉଜମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଆସନ୍ତା ନିର୍ବାଚନରେ ମୁଁ ଆପଣମାନଙ୍କର ପ୍ରାର୍ଥୀ ଶିବଶଙ୍କର ରଣସିଂ ଓରଫ ଶିବୁ। ଇଏ ହେଉଛି ଯୁବଶକ୍ତିର ଡାକ। ଇଂରେଜ ମାନେ ତ ଭଲ ଥିଲେ, ଭଲ ଥିଲା ସେଇମାନଙ୍କର ଚାବୁକ,
ଭଲ ଥିଲା ସେଇମାନଙ୍କର ବନ୍ଧୁକ, ସେଇମାନେ ଥିଲେ ହୁଏତ ଆମ ଭଳିଆ ମେଣ୍ଢାମାନେ ଏଠି ଜନ୍ମ ହେଇନଥାନ୍ତେ। କାରଣ ଆପଣମାନଙ୍କୁ ସ୍ୱାଧୀନତା ଠାରୁ ଅଧିକା ଭଲ ଲାଗେ କଣ୍ଟ୍ରୋଲ ଡିଲର ଦଉଥିବା ଚିନି ଆଉ ଚାଉଳ। ଦେଶର ଇଜ୍ଜତ କହିଲେ ଆପଣମାନେ ବୁଝନ୍ତି କ୍ରିକେଟିୟର ଛକା, ସାନିଆ ମିର୍ଜାର ଟେନିସ୍, ଆଉ ଇମ୍ରାନ ହାସ୍ମିର ଭିଗେ ଉଣ୍ଟେରେ। ଏଠି ତେନ୍ଦୁଲକର ଛକା ପିଟିଲେ ସାରା ଭାରତ ଠିଆ ହେଇଯାଏ। କାଳି ତୁମଳି ଗାଁର ପିଲା କାଳି ଗାଁ ଦାଣ୍ଡରେ ପଡ଼ି ଚିତ୍କାର କଲା ପୁଛିବା ଲାଗି, ଅଥଚ ଆପଣମାନଙ୍କର କବାଟ ଭିତର ପଟୁ ବନ୍ଦ ହେଇଯାଏ। ଯଦି ଆପଣମାନେ ଭାବୁଛନ୍ତି ଭଲ କରିଛନ୍ତି ତେବେ ଆପଣମାନେ ଠିକ କରୁଛନ୍ତି। ଭଗବାନଙ୍କୁ ମୁଁ ଡାକୁଛି ସେଇମିତି ଭଲ କରୁଥାନ୍ତୁ ଆପଣମାନେ, ସେଇମାନଙ୍କୁ ଭୋଟ ଦିଅନ୍ତୁ ଯେଉଁମାନେ ଇଲେକ୍ସନ ଆଗ ରାତିରେ ଆପଣଙ୍କୁ ଆଣିକି ମଦ ଦିଅନ୍ତି, ମାଂସ ଦିଅନ୍ତି, 100 ଟଙ୍କା ଦିଅନ୍ତି ପର ଭୋଟ ପିଛା। ଆପଣଙ୍କ ଘରର ମା ଭଉଣୀମାନଙ୍କୁ 200 ଟଙ୍କାର ଶାଢ଼ୀ ଦିଅନ୍ତି, ଜଣକା 100 ଟଙ୍କା ଦେଇ ଆମ ପାଖରୁ ଭୋଟ ଦେଇଯାନ୍ତି। ସେମାନେ ମାସକ ପରେ ରାସ୍ତା ଉପରେ ହେଇଥିବା ପୋଲଟେ ଭୁଷୁଡ଼ି ଗଲେ ଆମେ କାହାକୁ ଦୋଷ ଦେବୁ? ସେଇମାନଙ୍କ ଠାରୁ ମାଂସ ଖାଇଛୁ ଆମେ, ମଦ ପିଇଛୁ ଆମେ, ସେଇମାନେ ଆମ ରକ୍ତ ଶୋଷିବେନି ତ ଶୋଷିବେ କାହାର? ଆମେ ଭୁଲିଯାଉ ଯେଉଁମାନେ 200 ଟଙ୍କାର ଶାଢ଼ୀ ଆମକୁ ଦେଇଛନ୍ତି, ସେଇମାନେ ଜିତିଗଲା ପରେ ଆମ ମା ଭଉଣୀଙ୍କ ଦେହରୁ ଶାଢ଼ୀ ଖୋଲିବା କଥା ସେଇମାନେ ପ୍ରଥମେ ଚିନ୍ତା କରିବେ। ସେଇମାନଙ୍କ ପାଇଁ ମରନ୍ତି ଏଠି ବେବିନ, ରୁବିନ, ମାଧବିଲତା, ଇତିଶ୍ରୀ, ନିର୍ଭୟା, ଏମିତି କେତେ ଆଉ କେତେ, କାହା ପାଇଁ ମୃତା ହେବି? ଏଇମାନଙ୍କ ପାଇଁ, ଭୀରୁ କା ପୁରୁଷମାନଙ୍କ ପାଇଁ, ଯେଉଁମାନେ ଯେଉଁମାନେ ଅନ୍ୟାୟର ଅର୍ଥ ନ ବୁଝି ଧର୍ମକୁ ବଳି ପକାନ୍ତି, କାହା ପାଇଁ ସେବା କରିବାକୁ ମୁଁ ଶପଥ ନେବି? ଯେଉଁମାନଙ୍କ ଭିତରେ ମଣିଷ ପଣିଆ ହଜିଗଲାଣି, ଦରକାର ନାହିଁ, ଦରକାର ନାହିଁ ମୋର ଇଲେକ୍ସନରେ ଠିଆ ହେବା, ଦରକାର ନାହିଁ ମୋର ସରପଞ୍ଚ ହେବା, ମୋତେ ଭୋଟ ଦେବା କାହାରି ଦରକାର ନାହିଁ, ଦରକାର ନାହିଁ। ସେଇଠିକି ତ ଯିବା କଥା,
ନାତିଆ ଟୋକା ବାଉଁଶ ବୁଦାରୁ ବାଉଁଶ ଆଣିକିରି ଛଅ କଣା କଲା, ବଇଁଶି କରିକି ଫୁଙ୍କିଲା। ଜେଜେ କହିଲେ, ବାବାରେ ବଇଁଶି ଫୁଙ୍କ ନା ମୂଷା ମାତିବ। ନାତିଆ ମାନିଲାନି, ଫେଣେ ଫୁଙ୍କ। ଜେଜେ ରାଗିକିନି ବଇଁଶିଟାକୁ ଠକ କିନା ଭାଙ୍ଗି। ନାତିଆ ବଡ଼ ଜିଦିଆ, ପୁଣି ବାଉଁଶ ଆଣିଲା, ପୁଣି କଣା କଲା, ପୁଣି ବଇଁଶି କରି ଫୁଙ୍କିଲା। ଜେଜେ ପୁଣି ଭାଙ୍ଗିଲେ। ନାତିଆ ପୁଣି ବାଉଁଶ ଆଣିଲା, ପୁଣି କଣା କଲା, ପୁଣି ବଇଁଶି କରିକି ଫୁଙ୍କିଲା। ଆଉ ଜେଜେ ପୁଣି ଭାଙ୍ଗିଲେ। ଜେଜେ ରାଗିକିନି ମୁଣ୍ଡ ତାଙ୍କର ଗରମ ହେଇଗଲା। ବାଉଁଶ ବୁଦାରେ ନିଆଁ ନବେଇ ଦେଲେ, ମାନେ ଜିବୁଟାକୁ ମାରିଦିଅ ବାପା। ନା ବାଉଁଶ ରହିବ, ନା ବଇଁଶି ବାଜିବ, ନା ପଞ୍ଚ ହବ, ନା ବେଞ୍ଚ କାଢ଼ିବ। ପାଇକ ପୁଅ, ପାଇକ ମା। ତୁ ବାପ, ତୁ ଜେଜେ, ଜେଜେର ବାପର ବାପ, ତା ବାପର ବାପ, ଯେତେ କିସମର ବାପ, ସବୁ ତ ପଥର କାଟିକିରି ବଞ୍ଚୁଥିଲେ। ସାନ୍ତରା ଘର ଚାରିପଟେ ଯୋଉ ମେଘନାଦ ପାଚେରୀ, ତା କିଏ ତିଆରି କଲା? ତା ଜେଜେ ବାପ। ସେ ପଥର ଶୁଆସ କରିଥିଲା କି? ତା ଜେଜେ ବାପ। ସେ ପାଚେରୀ ତଳେ ଘୁଷୁରିବା ନୋକ, ପାଚେରୀ ତଳେ ପେଶି ହେଇଯିବା ମରିବା ନୋକ, ସେ ପାଚେରୀ ଡେଇଁକିରି ସାନ୍ତରା ବଂଶ ଛାତିରେ ବସିବାକୁ ମନ ବଳେଇଛୁ। ପାଇକ ପୁଅ, କଣ ହେଲା? କାହା ଜିଭରେ ହାଡ଼ ଅଛି ବେ ମୋ ପୁଅକୁ ମାରିବ? ଜେଜେ ଜେଜେ, କଣ ହେଲା? ସେମାନେ ଶିବକୁ ମାରିଦେବେ ଜେଜେ, ସେମାନେ ତାକୁ ବର ଗଛରେ ବାନ୍ଧି ଦେଇଛନ୍ତି। 1817 ମସିହା ଭାଗିତଟା ଢାଳ, ଇଂରେଜ ମାନେ ଗୋଟାଏ ବର ଗଛରେ ରାଇ ଜୟ ରାଜଗୁରୁଙ୍କୁ ବାନ୍ଧି ପିଫାଲ କରି ମାରିଦେଲେ। କଣ ହେଲା? ଗୋଟାଏ ରାଜଗୁରୁ ବଦଳରେ ହଜାର ହଜାର ରାଜଗୁରୁ ଜନ୍ମ ନେଲେ। ମାରିବାର ହେଇଥିଲେ ଛଅ ମାସ ଆଗରୁ ମାରିଥାନ୍ତେ। ମୋ ରାଜି ଆଉ ଏ ରାଗେରା ଟୋକା ହେଇ ନାହିଁ। ସେ ହଜାରେ ଲୋକଙ୍କ ନେତା ବକ୍ସି ଜଗବନ୍ଧୁର ଦାସ, ସେମାନେ ତା କିଛି ବି କରିପାରିବେନି। ଜେଜେ ସେ ଇତିହାସ ଯୁଗ ନାହିଁ କି ଫିରିଙ୍ଗ ମାନେ ବି ନାହାନ୍ତି, ଏବେ ଅଛନ୍ତି ନାଗାର୍ଜୁନ ଆଉ ତା ପୁଅ ମାନେ, କେହି ତାର କିଛି ବି କରିପାରିବେନି। ତମମାନଙ୍କ ହାତ ଗୋଡ ଭିତରେ ହାର ଥିବ, ହେଲେ ମୋ ନାତିର ସ୍ତ୍ରୀ ତମ ଶିରାରେ ରକ୍ତ ଥିବ, ମୋ ନାତିର ଅଛି ନିଆଁ। Thank you.
ଜିତିବ ସେ ଡେଙ୍ଗା ଲୋକ ଜିତିବ ଡେଙ୍ଗା ଜିତିବ ରଖିଲି ପଚାଶ ରଖ ପଚାଶ ମାର ବେଟା ଆଶୀର୍ବାଦ ଟା କଣ ଦେଇ ହଉନି କି ଓ ଆଶୀର୍ବାଦ ନ ପାଇଲା ଯାଏ ଉଠିବୁନି।